Okay, we are live. Yes. चलो जी पिला आसवे लेट अस स्टार्ट। Think there are only 12 people, only wait. नहीं नहीं लेट अस स्टार्ट, नो प्रॉब्लम, दे कैन वॉच लेटर। तो ठीक अच्छे सुभाषिष, तले हमको टिके बेल्जियम विषय रे किछि कहो। बेल्जियम रे 4-5 वर्ष हलाणी रहिलणी। ଛୋଟ ପ୍ରେଜେଣ୍ଟେସନ ଆମେ ତିଆରି କରିଥିଲେ ସାର୍ ଆଇ ୱିଲ୍ ଶେୟାର ଦ୍ୟାଟ ପ୍ରେଜେଣ୍ଟେସନ ହଁ, ସେଟା ପିଲାଙ୍କୁ ଦେଖେଇବା। କ୍ୟାନ ୟୁ ଗିଭ୍ ମି ରାଇଟ୍ସ ଟୁ ଶେୟାର ୟା ସିଓର। ଦେଖାଯାଉଛି ପିଲାମାନେ हाँ देखा कंटिन्यू करा। ହଁ ସାର୍ ତ ମୁଁ ବେଲଜିୟମ ଫାର୍ଷ୍ଟ ଟାଇମ 2000 ଆଇ ଥିଙ୍କ 12 ମସିହା 2012 2012ରେ ଫାର୍ଷ୍ଟ ଟାଇମ ଆସିଥିଲି ଏମିତି ଗୋଟେ ୟୁନିଭର୍ସିଟି କନଫରେନ୍ସ ଥିଲା ତ ସେଠିକି ମୁଁ ଆସିଥିଲି ଗୋଟେ ଲୁଭନ ୟୁନିଭର୍ସିଟିରେ ଗୋଟେ ଲେକ୍ଚର ଆଟେଣ୍ଡ କରିବାକୁ ଆସିଥିଲି ଯେତେବେଳେ ମୁଁ ପ୍ୟାରିସରେ ପଢ଼ୁଥିଲି ତାପରେ ଆଉ ଥରେ ଗୋଟେ ଫେଷ୍ଟିଭାଲ ପାଇଁ ଆସିଥିଲି ଆଉ ଥରେ 2012 ମସିହାରେ ତାପରେ 2016ରେ ମୁଁ ଏଠୁ କାମ କରିବା ଆରମ୍ଭ କଲି 4 ବର୍ଷରେ ନୋ 4-5 ବର୍ଷ ରେନୋରେ କାମ କଲା ପରେ ଏଠି ଗୋଟେ କମ୍ପାନୀ ଅଛି ପଞ୍ଚ ପାୱାର ଟ୍ରେନ୍ ଯିଏକି ଟ୍ରାନ୍ସମିସନ୍ ତିଆରି କରେ ଇଲେକ୍ଟ୍ରିକ ମେସିନ୍ସ ଅଟୋମେଟିକ୍ ଟ୍ରାନ୍ସମିସନ୍ ଆଉ ହାଇବ୍ରିଡ୍ ପାୱାର ଟ୍ରେନ୍ ବି ତିଆରି କରେ ସେଇଠି ମୁଁ ଜଏନ୍ କଲି ତ ଏଠି 4 ବର୍ଷ ହେଲାଣି ବେଲଜିୟମରେ ତ ଏଇଟା ଗୋଟେ ଟିପିକାଲ ପିକ୍ଚର ବେଲଜିୟମର ବେଲଜିୟମ ଲୋକମାନେ କ'ଣ କରନ୍ତି ଆଉ ତାପରେ କ'ଣ ବେଲଜିୟମରେ ଫେମସ୍ ବାକି କ'ଣ ଖାଆନ୍ତି ତ ନର୍ମାଲ ଜିନିଷର 3-4ଟା ସ୍ଲାଇଡ୍ ତିଆରି କରିଛି ମୁଁ ଏଠି ଆମେ ଦେଖିବା तो ये पिक्चर रे जो जो जिनस अच्छे टिके पिलांगु जणो ना ना ए गुडा सब बेल्जियम रो फेमस जिनस। ସାର୍ ଏଇଟା ଗୋଟେ ଗୋଟେ ଆଗେ ଆମେ ତା ଗୋଟେ ଗୋଟେ ସ୍ଲାଇଡ୍ ଅଛି ତାକୁ ଆମେ ଦେଖିବା ଓକେ ଓକେ ଠିକ ଅଛି। ତ ଏଇଟା ମ୍ୟାପ୍ ସରି ଏଇଟା ଆମର ମ୍ୟାପ୍ ମୁଁ ଗୋଟେ ଗୁଗଲ ଅର୍ଥ ରୁ ସ୍କ୍ରିନଶଟ୍ ନେଇଛି ଆଉ ଏଇଟା ମ୍ୟାପ୍ସ ରୁ ଗୋଟେ ସ୍କ୍ରିନଶଟ୍ ନେଇଛି ଆମେ ଯଦି ପୃଥିବୀ ଦେଖିବା ଏଇଟା ଆମ ଘର ଇଣ୍ଡିଆରେ ଓଡ଼ିଶା ଏଇଟା ବେଲଜିୟମ ଉପରେ ତ ଯଦି ଦେଖିବେ ଫାର୍ଷ୍ଟ ଜିନିଷ ଇଣ୍ଟରେଷ୍ଟିଂ ଗ୍ଲୋବରେ ଦେଖିଲା ବେଳକୁ ଏଇଟା ଜଣାପଡ଼ିବ କି ୟୁରୋପର ଉପରେ ଦିସ୍ ଇଜ୍ ନର୍ଥ ୱେଷ୍ଟର୍ଣ୍ଣ ୟୁରୋପ ମାନେ ଉତ୍ତର ମେରୁର କାଫି ପାଖରେ ତ ଏବେ ଖରାଦିନ ହେଇଛି ଏଠି 5:40 ହେଇଛି କିନ୍ତୁ ପୁରା ଆଲୁଅ ଅଛି ଆଉ ପୁରା ଲାଇଟ୍ ଅଛି ବାହାରେ ଆଉ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ରାତି 10:30 ବେଳକୁ ସୂର୍ଯ୍ୟ ଅସ୍ତ ହେବ ଆରେ ଆଉ ଫେରେ ସକାଳୁ 4 ବେଳକୁ ସକାଳୁ ଫେରେ ହେଇଯିବ ସୂର୍ଯ୍ୟ ଉଦୟ ଆଉ ମାନେ ଯେତେବେଳେ ଖରା ଖରା ଦିନେ ଦିନର ଆୱାରଟା ବହୁତ ଅଧିକା। ସାର୍ ସକାଳ 4ରୁ ରାତି 10 ସକାଳ 4ରେ ସୂର୍ଯ୍ୟୋଦୟ, ରାତି 10ରେ ସୂର୍ଯ୍ୟାସ୍ତ, ହଁ କେବଳ ସାର୍ 6 ଘଣ୍ଟା ସାଢ଼େ 10ଟା ରାତି। ପର୍ଯ୍ୟନ୍ତ ହଁ ସାର୍ 10:30 ପର୍ଯ୍ୟନ୍ତ ଲାଇଟ୍ ରହୁଛି ଆଚ୍ଛା, ଏଇଟା ମାନେ ସମରରେ ଆଉ ସାର୍ ଶୀତ ଦିନରେ ଶୀତ ଦିନ ସାର୍ ଜାନୁଆରୀ ଡିସେମ୍ବର ଜାନୁଆରୀ ମାସରେ ଅଫିସ୍ ଗଲା ବେଳକୁ ସକାଳୁ ମୁଁ ଯାଇକି ପହଞ୍ଚେ 8:30 ବେଳକୁ ସେତେବେଳେ ରାତି ହେଇଥାଏ ପୁରା ଅନ୍ଧାର ହେଇଥାଏ ରାତି 9:00 ବେଳକୁ ସୂର୍ଯ୍ୟ ଉଦୟ ହୁଏ ବାକି ସନ୍ଧ୍ୟା ବେଳକୁ 4ଟା ବେଳକୁ ଫେରେ ଅନ୍ଧାର ହେଇଯାଏ ତ ସକାଳୁ ଘରୁ ଗଲା ବେଳକୁ ଅନ୍ଧାର ହେଇଥାଏ ରାତିରେ ଘରକୁ ଆସିଲା ବେଳକୁ ଅନ୍ଧାର ହେଇଥାଏ ଆଚ୍ଛା ଓକେ। ତ ଆମର ଦିନ ରାତି ଯେମିତି ସେମିତି ନୁହଁ, ସେଇ ସମରରେ ଦିନଟା ବହୁତ ଲମ୍ବା, ୱିଣ୍ଟରରେ ରାତିଟା ବହୁତ ଲମ୍ବା ଆଉ। ହଁ ସାର୍ ମଝିରେ 2-3 ମାସ ରହିବ ନର୍ମାଲ ଯେମିତି ଆମ ଇଣ୍ଡିଆରେ ବଟ୍ ସେଇଟା ବର୍ଷକୁ 2-3 ମାସ ହିଁ ହୁଏ ସମର ୱିଣ୍ଟର ମଝିରେ ଓକେ ଓକେ ଠିକ ଅଛି, ତମର ପ୍ରେଜେଣ୍ଟେସନକୁ ଆସ। ହଁ ସାର୍ ତ ଆମେ ଯେମିତି ଦେଖିବା ଏଠି ବେଲଜିୟମଟା କାଫି ଛୋଟ ଦେଶ ଏଇଟା ବହୁତ ଛୋଟ ଏଇଟା ଏମିତି ଦେଖିବାକୁ ଗଲେ ୟୁରୋପ ଗୋଟେ ଛୋଟ ମହାଦେଶ ସାଇଜ୍ ଅନୁସାରେ ଇଣ୍ଡିଆ କାଫି ବଡ଼ ଏ ଯେଉଁ ମ୍ୟାପ୍ଟା ଦେଖୁଛେ ଏ ମ୍ୟାପ୍ଟା ଷ୍ଟ୍ରେଚ୍ ହେଇକି ଅଛି ବୋଲି ଠିକ୍ ସାଇଜ୍ ଦେଖାଯାଏନି ତେଣୁ ମୁଁ ଏଠି ଗୋଟେ ଗୁଗଲ୍ ଅର୍ଥରୁ ପକେଇଛି ଆମେ ଯଦି ଉପରେ ଦେଖିବା ଫଟୋଟା ଆମ ଇଣ୍ଡିଆ ବହୁତ ବଡ଼ ଦେଖାଯାଉଛି ଦେଖିବା ୟୁରୋପଟା ଉପରେ ଛୋଟ ତ ଇଏ ଗୋଟେ ଛୋଟ ମହାଦେଶ ବେଲଜିୟମଟା ତା'ର ଛୋଟ ଦେଶ ତ ସାଇଜ୍ ହିସାବରେ ଇଣ୍ଡିଆଟା ବେଲଜିୟମରୁ 108 ଗୁଣ ବଡ଼ ଆଉ ଇଣ୍ଡିଆର ପପୁଲେସନ୍
ବେଲଜିୟମ ପପୁଲେସନ ରୁ 125 ଗୁଣ ବଡ଼। ବେଲଜିୟମ ରେ ମାତ୍ର 1 କୋଟି ଲୋକ, 1 କୋଟି 10 ଲକ୍ଷ ଲୋକ। ବେଲଜିୟମ ର ଜନସଂଖ୍ୟା ହଉଛି ବାଙ୍ଗାଲୋର ରୁ କମ। ଆଉ ଏଇଟା ଗୋଟେ ଏକ୍ସପେନ୍ସିଭ ଜାଗା, ମାନେ କଷ୍ଟ ଅଫ୍ ଲିଭିଂ ଇଣ୍ଡିଆ ଠୁ ମାନେ 5-6 ଗୁଣ ଅଧିକା। ଆଉ GDP ଏଇଟା ଗୋଟେ କ୍ୱାଇଟ୍ ଡେଭଲପ୍ଡ କଣ୍ଟ୍ରି। GDP ପର କ୍ୟାପିଟା ମାନେ ପର ହେଡ୍ ହିସାବରେ GDP ଯଦି ଆମେ ନବା, ତେବେ ବେଲଜିୟମରେ ଇଣ୍ଡିଆ ଠୁ 23 times ହାୟର। କ୍ୱାଇଟ୍ ପ୍ରସ୍ପରସ୍ କଣ୍ଟ୍ରି। ଆଣ୍ଡ ୟେସ୍, ଆମେ ଗୋଟେ ଆଗକୁ ଯିବା। ଏଇଟା ଗୋଟେ ମ୍ୟାପ୍, ଏଇଟା ଟିକେ କନଫ୍ୟୁଜିଂ ଦେଖାଯିବ, ବଟ୍ ଏଇଟା ଯେହେତୁ ଆମେ ଇଣ୍ଡିଆରେ ରହୁଛେ ତେଣୁ ଆମ ପାଇଁ ଏତେ ବେଶୀ କନଫ୍ୟୁଜିଂ ଲାଗିବା କଥା ନୁହେଁ, ବିକଜ୍ ଆମ ଦେଶ ଇଜ୍ ଏ କମ୍ପ୍ଲିକେଟେଡ୍ ଷ୍ଟ୍ରକ୍ଚର ଇଣ୍ଡିଆ। ତ ଏଠି ଆମେ ଦେଖିବା ଦୁଇଟା ଜିନିଷ ମୁଁ ଲେଖିଛି ଏଠି, ୟୁରୋପ ଆଉ ୟୁରୋପିଆନ ୟୁନିଅନ। ଦୁଇଟା କାହିଁ ଲେଖିଛି, ବିକଜ୍ ୟୁରୋପଟା ଗୋଟେ ଦେଶ, ଗୋଟେ ମହାଦେଶ, ଜିଓଗ୍ରାଫିକାଲ କଣ୍ଟିନେଣ୍ଟ ଲାଇକ୍ ଆମର ଏସିଆ। ୟୁରୋପିଆନ ୟୁନିଅନଟା ଗୋଟେ ପଲିଟିକାଲ ୟୁନିଅନ ଯେମିତି ଇଣ୍ଡିଆ, ମାନେ କହିବାର ଅର୍ଥ ହେଉଛି ଯେମିତି ଅଷ୍ଟ୍ରେଲିଆ ଗୋଟେ ମହାଦେଶ, ଅଷ୍ଟ୍ରେଲିଆ ଗୋଟେ କଣ୍ଟିନେଣ୍ଟ ବିକଜ୍ ଅଛି, ଗୋଟେ ଲ୍ୟାଣ୍ଡ ମାସ୍ ଅଛି, ଅଟୋମେଟିକାଲି ନ୍ୟାଚୁରାଲି ହେଇଛି। ଦେଶ ଗୁଡ଼ାକ ଆମେ ଲୋକମାନେ ଆସ୍ତେ ଆସ୍ତେ ପଲିଟିକ୍ସ ଜାଣିକି ନିଜ କଥା ଭାଷା ଅନୁସାରେ ଗୋଟେ ଆମେ କରିଛେ। ଏଇଟା ଇଣ୍ଡିଆ ସରିଲା, ଏଠୁ ଚାଇନା ଷ୍ଟାର୍ଟ ହେଲା, ଏଠୁ ଇଣ୍ଡିଆ ସରିଲା, ଏଠୁ ପାକିସ୍ତାନ ଷ୍ଟାର୍ଟ ହେଲା। ସେଇଟା ନ୍ୟାଚୁରାଲ ଜିନିଷ ନୁହେଁ, ଦ୍ୟାଟ୍ସ ଅ ପଲିଟିକାଲ ଥିଙ୍ଗ। ସେମିତି ୟୁରୋପିଆନ ୟୁନିଅନଟା ଗୋଟେ ପଲିଟିକାଲ ଥିଙ୍ଗ, ବଟ୍ ୟୁରୋପଟା ଗୋଟେ ମହାଦେଶ। ସେ ମହାଦେଶରେ 44 କଣ୍ଟ୍ରି, ଆଉ ସେ 44 କଣ୍ଟ୍ରିରୁ 27 କଣ୍ଟ୍ରି ୟୁରୋପିଆନ ୟୁନିଅନରେ ଅଛନ୍ତି। ଆମର ଇଣ୍ଡିଆରେ ଯେମିତି ବହୁତ ଗୁଡ଼େ ଷ୍ଟେଟ୍ ଅଛି, ସେମିତି ଏଠି ବହୁତ ଗୁଡ଼େ ମେମ୍ବର ଷ୍ଟେଟ୍ ଅଛନ୍ତି। ସବୁ ଦେଶ ମାନେ କେତେ ଗୁଡ଼େ କଣ୍ଟ୍ରି ମିଶିକି ଗୋଟେ ୟୁନିଅନ ତିଆରି କରିଛନ୍ତି। ତ ୟୁରୋପ ଆଉ ଇଣ୍ଡିଆ ଭିତରେ ସିମିଲାରିଟି ହେଉଛି ଗୋଟେ ପୁରୁଣା ମହାଦେଶ, ଯେମିତି ଆମେରିକା ଆମର ବହୁତ ନୂଆ, 200-300 ବର୍ଷରୁ ଆଉ ହିଷ୍ଟ୍ରି ନାହିଁ। ୟୁରୋପରେ 3-4 ହଜାର ବର୍ଷର ହିଷ୍ଟ୍ରି ଅଛି ଆମର ପୁରୁଣା ଟାଇମ୍ରେ ଗଲେ। ୟୁ ହାଭ୍ ଦ ଗ୍ରୀକ୍ ଏମ୍ପାୟାର ଆଣ୍ଡ ଦେନ୍ ରୋମାନ୍ ଏମ୍ପାୟାର। ଯେମିତି ଆମର ଇଣ୍ଡିଆରେ ଆମର ଆମ ଇତିହାସ ହିଷ୍ଟ୍ରି ବୁକ୍ରେ ପଢ଼ିଲେ ସବୁ ମୌର୍ଯ୍ୟ ଏମ୍ପାୟାର ସବୁ ଅଛି ଆମର, ହଁ ସେମିତିଆ ହିଷ୍ଟ୍ରି, ମାନେ ସେଇ ଟାଇମ୍ରେ ୟୁରୋପର ବି ଇତିହାସ ରହିଛି। ହଁ ସାର୍, ପୁରୁଣା ମହାଦେଶ, ତେଣୁ ହିଷ୍ଟୋରିକାଲି କଲଚରାଲି ଇଣ୍ଡିଆ ସିମିଲର। ମାନେ ଏଠି ଯେମିତି ଇଣ୍ଡିଆରେ ଆମର ପିଲାବେଳୁ ପଢ଼ ତୁମେ କି ସ୍ଟୋରି ଆଣ୍ଡ ଦେନ୍ ରିଲିଜିୟସ୍ ବୁକ୍ସ ଅର୍ ନନ୍ ରିଲିଜିୟସ୍ ବୁକ୍ସ, ଫୋକ୍ ଟେଲ୍ସ, ଏଠି ବି ସେମିତିଆ। ବାକି ଫ୍ୟାମିଲି କଲଚର ବି ସିମିଲର ଇଣ୍ଡିଆ ଭଳିଆ, ମାନେ ପିଲା ଲୋକମାନେ ମିଶିକି ରହନ୍ତି, ନିଜର ବାପା ମା, ଜେଜେବାପା, ଜେଜେମା, ତାଙ୍କ ଦେ ନୋ ଦେମ୍, ତାଙ୍କୁ ଦେଖା କରିବାକୁ ଯାଆନ୍ତି ରେଗୁଲାରଲି। କଲଚରାଲି ସିମିଲର ସାଉଥ ଅଫ୍ ୟୁରୋପ ଯୋଉ ଆମର ଅଛି ସ୍ପେନ୍, ଗ୍ରୀସ୍, ସେମାନେ ତ ବହୁତ ସିମିଲର, ଇଣ୍ଡିଆ ସାଙ୍ଗରେ କଥାବାର୍ତ୍ତା କରିବାକୁ ଆରାମରେ ମିଶିଯିବ। ଟିକେ ନର୍ଥ ଉପରକୁ ଗଲାବେଳକୁ ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡ, ସ୍କାଣ୍ଡିନେଭିଆ, ଏଇସବୁ ଆମର ଯୋଉ ଉପର ଅଛି କଲଚରାଲି ଡିଫରେଣ୍ଟ, ବିକଜ୍ ଏଠି ଲୋକମାନେ ଇଣ୍ଡିପେଣ୍ଡେଣ୍ଟ ବହୁତ, ତ ବେଶୀ କାହା ସାଙ୍ଗେ ମିଶି ବହୁତ କଥା ଲୋକ କହନ୍ତିନି। ତାର ବି ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ହେଉଛି କି ଏଠି ବହୁତ ଶୀତ ହୁଏ, ଯେତେ ଉପରକୁ ଗଲେ ସେତେ ଅଧିକା ଶୀତ ହୁଏ, ଆଉ ଶୀତ ଦିନେ କଥା କହିଲେ ମୁହଁ କାଟିବ, ତେଣୁ ଲୋକମାନେ ବେଶୀ କଥା କହନ୍ତିନି ଶୀତ ଦିନେ। ପିଲାମାନେ ଦେଖ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ବହୁତ ଶୀତ ହଉଛି ବୋଲି ଲୋକମାନେ ବେଶୀ କଥା କୁହନ୍ତିନି। ଶୀତରେ ଯଦି ବେଶୀ କଥା କହିବ, ପାଟିଟା ବାରମ୍ବାର ଖୋଲିବ, ତାହେଲେ ପାଟି ଦରଜ ହବ, ତ ସେଟା ତାଙ୍କର ହାବିଟରେ ଅଛି। ଇଣ୍ଟରେଷ୍ଟିଂ ଏଇଟା ସାର୍, ଶହ ଶହ ବର୍ଷରୁ ଯୋଉଟା ଆମର ମାନେ ନେସେସିଟିରୁ ଲୋକମାନେ ଯୋଉଟା କରୁଥିଲେ ସେଟା ଆସ୍ତେ ଆସ୍ତେ କଲଚର ହେଇଯାଇଛି, ତେଣୁ ନ୍ୟାଚୁରାଲି ଲୋକ ନର୍ଥର ଲୋକମାନେ ସେମାନେ ଟିକେ ରିଜର୍ଭ ରହନ୍ତି, ପର୍ସନାଲି ବେଶୀ କଥା, ପର୍ସନାଲ ସ୍ପେସ୍ ଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ସାଉଥକୁ ଗଲେ ସ୍ପେନ୍, ଗ୍ରୀସ୍, ଯୋଉଠି ମାନେ ବହୁତ ସୂର୍ଯ୍ୟ ଉଦୟ ହୁଏ, ଖରା ହୁଏ, ବହୁତ ଲାଇଟ୍ ଦେଖାଯାଏ, ଗରମ ହୁଏ, ସେଠି ଆମର ଇଣ୍ଡିଆ ଭଳିଆ ସମସ୍ତେ ବାହାରେ ବୁଲୁଛନ୍ତି, ବାହାରେ ଛୋଟ ଛୋଟ ଜାଗାରେ ଷ୍ଟଲ୍ ଲାଗିକି ଖାଉଛନ୍ତି, କଥା ବହୁତ କହନ୍ତି, ତେଣୁ ଏଇଟା ଗୋଟେ ଆମର ଜିଓଗ୍ରାଫି ଗୋଟେ ଆମ କଲଚରକୁ ସେପ୍ କରୁଛି, ତାର ଗୋଟେ ଭଲ ଏକ୍ସାମ୍ପଲ। ତାପରେ ଆମର ଏଇଠି କରେନ୍ସି ୟୁରୋପରେ ହେଉଛି ୟୁରୋ, ଆଉ ତା ୟୁରୋପର କ୍ୟାପିଟାଲଟା ହେଉଛି ବ୍ରସେଲ୍ସ, ଆଣ୍ଡ ବ୍ରସେଲ୍ସଟା ବେଲଜିୟମ ମଝିରେ, ଯେଉଁଠି ମୁଁ ରେଡ୍ କଲର୍ ସର୍କଲ୍ ବନେଇଛି ସେଇଠି ଆମର ୟୁରୋପର କ୍ୟାପିଟାଲ। ତ
ତେଣୁ ଏଇଟା ଗୋଟେ ବହୁତ ୟୁରୋପିଆନ ମଲ୍ଟିକଲଚରାଲ ୟୁରୋପିଆନ ୟୁନିଅନ୍ର କ୍ୟାପିଟାଲଟା ହଁ ବ୍ରସେଲ୍ସ। ୟୁରୋପିଆନ ୟୁନିଅନ୍ କ୍ୟାପିଟାଲ, ତେଣୁ ଗୋଟେ ମଲ୍ଟିକଲଚରାଲ ଜାଗା। ଆମର ଯେମିତି ଇଣ୍ଡିଆରେ ଗୋଟେ ବଡ଼ ସହରକୁ ଗଲେ, ବାଙ୍ଗାଲୋର ଗଲେ କି ବମ୍ବେ ଗଲେ, ଚାରିଆଡ଼ ଲୋକ ଦେଖାଯାଆନ୍ତି, ଲୋକ ହିନ୍ଦୀରେ କଥା କହୁଛନ୍ତି, ଓଡ଼ିଆରେ, ମରାଠୀ, ତେଲୁଗୁ, ତାମିଲ। ଏଠି ବେଲଜିୟମ ବ୍ରସେଲ୍ସରେ ଆସିଲେ ବହୁତ ଗୁଡ଼ିଏ ଜାଗାର ଲୋକ ଦେଖାଯିବେ, ତ ଜର୍ମାନ, ଫ୍ରେଞ୍ଚ, ଇଟାଲିଆନ, ନରୱେଜିଆନ, ଇଂଲିଶ, ତ ବହୁତ ମଲ୍ଟିକଲଚରାଲ ଜାଗା। ଆଉ ଏଠି ଗୋଟେ ମୁଁ ଛକ ମାରିଛି ୟୁନାଇଟେଡ୍ କିଙ୍ଗଡମ୍ ଉପରେ, ଇଟ୍ ଇଜ୍ ବିକଜ୍ ଏଇ ବର୍ଷଠୁ ୟୁନାଇଟେଡ୍ କିଙ୍ଗଡମ୍ ୟୁରୋପିଆନ ୟୁନିଅନ୍ରୁ ବାହାରକୁ ପଳେଇଛି। ବ୍ରେକ୍ଜିଟ୍ ଯୋଉ ଆମର ନ୍ୟୁଜ୍ ଚାଲିଥିଲା ସେଟା ଆଗରୁ ୟୁନାଇଟେଡ୍ କିଙ୍ଗଡମ୍ ପାର୍ଟ ଥିଲା, ଏବେ ଆଉ ନାହିଁ। ହଁ ସାର୍। ଓକେ, ତ ଆପଣ କ'ଣ କ୍ୱେଶ୍ଚିନ୍ ଅଛି ନା ଆଗକୁ ଯିବା? ନା ନା ଆକୁ ଚାଲ, ପିଲାମାନେ ମନ ଦେଇକି ଶୁଣୁଥାଅ, ୟା ଉପରେ ତମକୁ ଗୋଟେ ହୋମୱାର୍କ ବି ଦିଆ ହବ। ବେଲଜିୟମଟା କ'ଣ ଏମିତି, ଏଇଟା ଗୋଟେ ଏକ୍ସାମ୍ପଲ, ତ ଆମେ ଯଦି ଇଣ୍ଡିଆ ସହ କମ୍ପେୟାର କରିବା ତ ଆମକୁ ଏଇଟା ସହଜ ଲାଗିବ, ବିକଜ୍ ଇଣ୍ଡିଆଟା ବହୁତ କମ୍ପ୍ଲିକେଟେଡ୍ ଆଉ ବର୍ଡର, ବଟ୍ ତଥାପି ଏଇଟା ଗୋଟେ କମ୍ପ୍ଲିକେଟେଡ୍ ଦେଶ, ବିକଜ୍ ଛୋଟ ଦେଶ, ଏଇଟା ଗୋଟେ କିଙ୍ଗଡମ୍। ଆମ ଇଣ୍ଡିଆରେ ଯେମିତି ଦେଶର କନଷ୍ଟିଟ୍ୟୁସନ୍ ହିସାବରେ ହେଡ୍ ହେଉଛନ୍ତି ଆମର ପ୍ରେସିଡେଣ୍ଟ, ଏହାର ବେଲଜିୟମ୍ର ହେଡ୍ କନଷ୍ଟିଟ୍ୟୁସନାଲି କିଙ୍ଗ କିଙ୍ଗ ଫିଲିପ, ଏଇଠି ଗୋଟେ ରାଜା ଅଛନ୍ତି, ଆଉ କିନ୍ତୁ ରାଜାଙ୍କର ପାୱାର ବହୁତ ଲିମିଟେଡ୍। ଆମର ଦେଶରେ ଯେମିତି ରାଷ୍ଟ୍ରପତି ସାଇନ୍ କଲେ ବିଲ୍ ହୁଏ, ସେମିତିଆ ପାୱାର ରାଜାଙ୍କ ପାଖରେ, ବଟ୍ ପାର୍ଲିଆମେଣ୍ଟାରୀ ସିଷ୍ଟମ। ତାପରେ ପ୍ରାଇମ୍ ମିନିଷ୍ଟର ଯେମିତି ଆମ ଇଣ୍ଡିଆରେ ହେଡ୍, ଏଠି ବି ପ୍ରାଇମ୍ ମିନିଷ୍ଟର ହେଡ୍। ଆଉ ବେଲଜିୟମଟା ତିନିଟା ପାର୍ଟ, ବେଲଜିୟମର ତିନିଟା ଭାଷା, ବେଲଜିୟମର ଆଉ ତିନିଟା ପାର୍ଟ, କିନ୍ତୁ ସେ ତିନିଟା ଭାଷା ଆଉ ତିନିଟା ପାର୍ଟ ସେମ୍ ନୁହେଁ। ତ ତିନିଟା ଭାଷା ଏଠି ଯୋଉ ଲେଖା ହେଇଛି ଉପରେ, ଦେର୍ ଇଜ୍ ଡଚ୍, ଯୋଉଟା ଡଚ୍ ଲାଙ୍ଗୁଏଜ୍ ଅଛି, ଆଉ ଏଠି ଲୋକାଲ ଲାଙ୍ଗୁଏଜ୍ ଡଚ୍କୁ କୁହନ୍ତି ନେଦରଲ୍ୟାଣ୍ଡ, ଯୋଉଟା ନେଦରଲ୍ୟାଣ୍ଡ ଦେଶ ଅଛି, ନେଦରଲ୍ୟାଣ୍ଡ ଦେଶର ତାଙ୍କ ଭାଷାଟା ତାଙ୍କ ଭାଷାରେ କୁହନ୍ତି ନେଦରଲ୍ୟାଣ୍ଡ। ଯେମିତି ଆମ ଇଣ୍ଡିଆକୁ ନାଁଟା ହେଉଛି ଭାରତ, କିନ୍ତୁ ଇଂଲିଶରେ ତାକୁ ଇଣ୍ଡିଆ କୁହନ୍ତି, ଯେମିତି ଭାଷାର ନାଁଟା ହେଉଛି ନେଦରଲ୍ୟାଣ୍ଡ, ବଟ୍ ତାକୁ ଇଂଲିଶରେ ଡଚ୍ କୁହନ୍ତି। ତାପରେ ଫ୍ରେଞ୍ଚ, ଫ୍ରେଞ୍ଚଟା ଯେମିତି ଫ୍ରାନ୍ସରେ କୁହନ୍ତି, ଆଉ ଜର୍ମାନ ଗୋଟେ ଛୋଟିଆ ଛୋଟିଆ ଜାଗାଟେ ବେଲଜିୟମରେ, ଜର୍ମାନୀ ପାଖରେ, ସେ ଜର୍ମାନ ସ୍ପିକିଂ ଜାଗା। ତ ତିନିଟା ଭାଷା, ତ ମେନଲି ତିନିଟା ଭାଷା ସେଠି ଚାଲେ, ଡଚ୍, ଫ୍ରେଞ୍ଚ ଆଉ ଜର୍ମାନ। ଓକେ, ହଁ, ସବୁ ଡକ୍ୟୁମେଣ୍ଟ ଯେତେ ବାହାରେ ଅଫିସିଆଲ ଡକ୍ୟୁମେଣ୍ଟ ସବୁ ତିନିଟା ଭାଷାରେ ବାହାରେ। ଓକେ, ଆଉ ତିନିଟା କମ୍ୟୁନିଟି ଆମ ଇଣ୍ଡିଆରେ ଯେମିତି ଷ୍ଟେଟ୍ ଅଛି ମେଞ୍ଚେ, ସେମିତିଆ ଏଠି ତିନିଟା, ଗୋଟେ ଫ୍ଲାମିଶ ମାନେ ଆମର ଏଠି ବହୁତ ପ୍ରକାରର ଭାଷା ଅଛି, ତାକୁ ନେଇକି ଭାଷା ବେସିସରେ ବହୁତ ଗୁଡ଼ିଏ ରାଜ୍ୟ ଅଛି, ସେମିତି ସେଠି ତିନିଟା ପ୍ରୋଭିନ୍ସ ଅଛି, ତିନିଟା ରାଜ୍ୟ ରହିଛି। ତିନିଟା ରାଜ୍ୟ। ଓକେ, ଗୋଟେ ଫ୍ଲେମିଶ କମ୍ୟୁନିଟି, ସେଠି ସେମାନେ ଡଚ୍ କହନ୍ତି, ଏଇଟା ଫ୍ଲାମିଶ ରିଜନ। ଏଠି ଗୋଟେ ଦେଖାଯାଉଛି ଗୋଟେ ସିମ୍ବଲ, ଗୋଟେ ଏଇଟା ବହୁତ ଗୋଟେ ଫୁଟବଲ ଟିମ୍ଟେ ଦେଖିଥିବେ, ଯିଏ ଫୁଟବଲ ଦେଖୁଛନ୍ତି ଗୋଟେ ଏଇ ସିମ୍ବଲଟା ଦେଖିଥିବେ, ଏ ଗୋଟେ ଫେମସ୍ ସିମ୍ବଲ। ତାପରେ ଯୋଉଟା ଫ୍ରେଞ୍ଚ କମ୍ୟୁନିଟି, ତାଙ୍କୁ କୁହନ୍ତି ବୁଲୁନ, ବୁଲୁନ ରିଜନ। ଆଉ ମଝିରେ ବ୍ରସେଲ୍ସ, ବ୍ରସେଲ୍ସଟା ଗୋଟେ କ୍ୟାପିଟାଲ, ଆଉ ବ୍ରସେଲ୍ସର ଦୁଇଟା ଭାଷା, ଡଚ୍ ଆଉ ଫ୍ରେଞ୍ଚ, ଦୁଇଟା ଯାକ। ଓକେ, ସବୁ ଯେତେ ଷ୍ଟ୍ରିଟ୍ ଅଛି ମାନେ ଗଳି ଅଛି, ତାର ଦୁଇଟା ନାମ, ଦୁଇଟା ଲେଖା ହେଇଥିବ। ମୁଁ ଆଗରୁ ବ୍ରସେଲ୍ସରେ ରହୁଥିଲି, ତ ମୁଁ ଯୋଉଠି ରହୁଥିଲି ସେ ଯୋଉ ଷ୍ଟ୍ରିଟ୍ର ନାଁଟା ଡଚ୍ରେ ହେଉଛି ବେଲଦଲାଙ୍ଗ, ଆଉ ଫ୍ରେଞ୍ଚରେ ତାକୁ କୁହନ୍ତି ଆଭିନ୍ୟୁ ସମ୍ପ। ତ ଦୁଇଟା ପୁରା ଅଲଗା ନା, ବଟ୍ ଦୁଇଟା ଯାକ ସେଇ ସେମ୍ ଷ୍ଟ୍ରିଟ୍। ଓକେ, ଆଉ ଯୋଉ ଜର୍ମାନ ସ୍ପିକିଂ ଲୋକମାନେ, ସେଇଟା ଏଇ ଭଲୁନ୍ ଏରିଆ ଭିତରେ ଆସେ, ତ ସେ ଜର୍ମାନୀ ବିକଜ ବହୁତ ଛୋଟ ଜାଗା, ଏଇ 10-15 କିଲୋମିଟର ଜାଗା ହବ, ତେଣୁ ଏଇଟା ଗୋଟେ ନୂଆ, ସେଥିପାଇଁ ନୂଆ ଷ୍ଟେଟ୍ ନକରି ତାକୁ ସେମାନେ ଏଇ ରିଜିଅନ୍ ଭିତରେ ରଖିଛନ୍ତି। ଆଉ ଏ ସ୍ପେଶାଲ ଜିନିଷ ହେଉଛି, ଏଇ ଯେଉଁ ରିଜିଅନ୍ ଗୁଡ଼ାକ ବହୁତ ଇଣ୍ଡିପେଣ୍ଡେଣ୍ଟ, ମାନେ ଆମ ଇଣ୍ଡିଆରେ ଯେମିତି ଅଛି, ଓଡ଼ିଶା ଅଛି ଗୋଟେ ରାଜ୍ୟ, ବାକି ମହାରାଷ୍ଟ୍ର ଗୋଟେ ରାଜ୍ୟ ଅଛି, ତାଙ୍କର ଚିଫ୍ ମିନିଷ୍ଟର ଅଛି, ଆମର ପୁଲିସ ଅଛି, ରାଜ୍ୟର ଇଣ୍ଡିପେଣ୍ଡେଣ୍ଟ ସେମାନେ ତାଙ୍କର, ଏଇଠି ବି ସେମିତି ତିନିଟାକ ରିଜିଅନ୍ ଇଣ୍ଡିପେଣ୍ଡେଣ୍ଟ, ବଟ୍ ଏଇଟା ବହୁତ ଅଧିକା ଇଣ୍ଡିପେଣ୍ଡେଣ୍ଟ, ମାନେ ତାଙ୍କର ରୁଲ ରେଗୁଲେସନ ଅଲଗା, ସ୍ପିଡ୍ ଲିମିଟ୍ ଅଲଗା, ଭାଷା ଅଲଗା, ଆଉ ଟାକ୍ସ ବି ଅଲଗା, ଗୋଟେ ଦେଶରୁ ଆଉ ଗୋଟେ ଦେଶ, ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ଗଲେ, ମାନେ ଯେମିତିକି ତିନିଟା ଦେଶ ମିଶିକି ଗୋଟେ ଦେଶ ହେଇଛି ଆଉ। ହଁ ସାର୍, ସେଇଭଳିଆ କନଫେଡେରେଟ୍, ଇଟ୍ସ କଲ୍ଡ କନଫେଡେରେଟ୍। ଓକେ, ଆଉ
ତିନିଟା ଯେଉଁ ଅଛି ଏ ତିନିଟା ଭିତରୁ ଏ ଯେଉଁ ଫ୍ଲେମିଶ ରିଜନଟା ଅଛି ଡଚ୍ ସ୍ପିକିଂ ସେଇଟା ଟିକେ ରିଚ୍ ଏରିଆ, ଯେମିତି ଆମ ଇଣ୍ଡିଆରେ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ଏଇଟା ଟିକେ ରିଚ୍ ଷ୍ଟେଟ୍, ଏଇଟା ରିଚ୍ ଏରିଆ, ଏମାନେ ଏଇଠୁ ସବୁଠୁ ଅଧିକା ଇଣ୍ଡଷ୍ଟ୍ରିୟସ୍, ଚାରିଆଡ଼େ ଗଲେ ବହୁତ ଗୁଡ଼ିଏ କମ୍ପାନୀ, ଟେକ୍ନୋଲୋଜି କମ୍ପାନୀ ବହୁତ ଗୁଡ଼ିଏ ଦେଖାଯାଏ, ତ ଏମାନେ ବହୁତ ଇନକମ୍ କରନ୍ତି କଣ୍ଟ୍ରି ପାଇଁ। ଆଉ ବ୍ରସେଲ୍ସଟା ସିନ୍ସ ସେଇଟା ୟୁରୋପର କ୍ୟାପିଟାଲ, ଦିସ୍ ଇଜ୍ ଅଲସୋ ମାନେ ବହୁତ ପ୍ରସ୍ପେରସ୍ ଜାଗା, ସବୁଠୁ ଧନୀ ଜାଗା ବେଲଜିୟମର। ଆଉ ୱଲୁନ୍ ରିଜନଟା ଯେଉଁଟା ଫ୍ରେଞ୍ଚ ସ୍ପିକିଂ ପାର୍ଟ, ସେଠି ବେଶୀ ଲୋକ ରହନ୍ତିନି, ଏଇଟା ଏରିଆ ଅନୁସାରେ ବହୁତ ବଡ଼ ବଟ୍ ଜନସଂଖ୍ୟା ଅନୁସାରେ କମ୍, ତ ଏଠି ନର୍ମାଲି ଇଟ୍ ଭେରି ବ୍ୟୁଟିଫୁଲ। ଆମେ ଯେମିତି ଇଣ୍ଡିଆରେ ଉପରକୁ ଗଲେ କାଶ୍ମୀରରେ ଜଙ୍ଗଲ ପାହାଡ଼ ବ୍ୟୁଟିଫୁଲ, ଏଇଟା ସେମିତି ପାହାଡ଼ିଆ ଟିକେ ଏରିଆ, ଗଛପତ୍ର ବହୁତ, ସେଠି ଲୋକମାନେ ବୁଲିବାକୁ ଯାଆନ୍ତି ନର୍ମାଲି। ଆଉ ଏଠି ଗୋଟେ ଅଛି ପାହାଡ଼ ଆର୍ଦେନେସ୍ ବୋଲି, ତ ସେଇଟା ଫେମସ୍, ଲୋକମାନେ ଚାଲିବାକୁ ଯାଆନ୍ତି, ହାଇକିଂ ସାଇକ୍ଲିଂ ଏସବୁ କରିବାକୁ ଯାଆନ୍ତି। ମୁଁ ବି ସେଠିକି ଯାଏ ୱିକେଣ୍ଡରେ ଚାଲିବା ପାଇଁ, ପାହାଡ଼ ଚଢ଼ିବା ପାଇଁ, ସାଇକେଲ ଚଢ଼ିବା ପାଇଁ ଯାଏ। ଭେରି ଗୁଡ୍। ତାପରେ ଏଇଟା ଆମେ ଦେଖିବା ବେଲଜିୟମରେ କ'ଣ କ'ଣ ଜିନିଷ ହେଇଥିଲା ହିଷ୍ଟୋରିକାଲି, କେଉଁ କେଉଁ ଜାଗା ଅଛି ଇମ୍ପୋର୍ଟାଣ୍ଟ, ତ ତିନିଟା ଜାଗା ଆମେ ଦେଖିବା, ତିନି ଚାରିଟା ଜାଗା ଦେଖିବା। ଏଇଟା ସବୁଠୁ ଗୋଟେ ହିଷ୍ଟୋରିକାଲି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ୱାଟରଲୁ ଗୋଟେ ଜାଗା, ତା ଫଟୋ ମୁଁ ଲଗେଇଛି ଗୋଟେ ଏପଟେ ଗୋଟେ, ଏଇଟା ହେଉଛି 1815 1815 ମସିହାରେ ଫଟୋ ଗୋଟେ, ଏଇଟା ତ ଫଟୋ ନୁହେଁ ଗୋଟେ ପେଣ୍ଟିଂ, ସେତେବେଳେ ତ କ୍ୟାମେରା ନଥିଲା, ଗୋଟେ ପେଣ୍ଟିଂ ତିଆରି ହେଇଛି, ତୁ ଦେଖାଯାଉ କ'ଣ ଚାଲିଥିଲା। ଆଉ ଏଇଟା 2019 ମସିହାରେ ଆମେ ଗୋଟେ ଫଟୋ ଉଠେଇଥିଲୁ, ଏଇଟା ମୁଁ ଆଉ ମୋର ୱାଇଫ, ଆଉ ସେଇଟା ଏଇ ଯେଉଁ ଜାଗାଟା ୱାଟରଲୁ ଦେଖାହଉଛି, ଗୋଟେ ୱାଟରଲୁ କାନାଡ଼ାରେ ବି ଅଛି ଶୁଣିଥିବ ପିଲାମାନେ, ସେ ଯେଉଁ କାନାଡ଼ାରେ ୱାଟରଲୁଟା ଅଛି ସେଇଟା ଏଇ ୱାଟରଲୁ ଜାଗା ନିଆଁରେ ଦିଆ ହେଇଛି। ଏଠି ସିଗ୍ନିଫିକାନ୍ସ ହେଉଛି ଯେଉଁ ଆମର ନେପୋଲିଅନ, ତ ସମସ୍ତେ ଶୁଣିଥିବ, ତ ନେପୋଲିଅନଙ୍କର ଯେଉଁ ଯୁଦ୍ଧ କରୁଥିଲେ ସେମାନେ ଭିନ୍ନ ଭିନ୍ନ ଦେଶ ସାଙ୍ଗରେ ଯୁଦ୍ଧ କରିକି ଜିତୁଥିଲେ, ଫ୍ରାନ୍ସ ପାଇଁ ଜାଗା ନଥିଲେ, ଏଇଟା ସବୁଠୁ ଲାଷ୍ଟ ତାଙ୍କର ଯୁଦ୍ଧରେ ଏଇଠି ହେଇଥିଲା, ଏଇଠୁ ସେ ହାରିଗଲେ, ସେଇଠୁ ନେପୋଲିଅନିକ ୱାର୍ ଯେଉଁ ଚାଲିଥିଲା ସେଟା ବେସିକଲି ନେପୋଲିଅନଙ୍କର ଲାଷ୍ଟ ଯୁଦ୍ଧଟା ୱାଟରଲୁ, ବ୍ୟାଟଲ୍ ଅଫ୍ ୱାଟରଲୁ। ହଁ ସାର୍, ବ୍ୟାଟଲ୍ ଅଫ୍ ୱାଟରଲୁ, ସେଠି ଦିଟା ଆର୍ମି ମିଶିକି ନେପୋଲିଅନ ସାଙ୍ଗରେ ଫାଇଟ୍ କରୁଥିଲେ, ତ ଗୋଟେ ଥିଲା ୱେଲିଂଟନ୍ ଆର୍ମି, ତ ସେଠି ବହୁତ ଗୋଟେ ଦେଶ, ଦେଶ ତ ନୁହେଁ ସେତେବେଳେ ଛୋଟ ଛୋଟ କିଙ୍ଗଡମ୍ ଥିଲା, ତ ତାଙ୍କୁ ମିଶିକି ସେମାନେ ଗୋଟେ ୱେଲିଂଟନ୍ ଆର୍ମି ତିଆରି କରିଥିଲେ, ସୋ ଡ୍ୟୁକ୍ ଅଫ୍ ୱେଲିଂଟନ୍ ଅଣ୍ଡର୍ରେ, ସୋ ବ୍ରୁନ୍ସୱିକ୍, ନାସାଉ, ହାନୋଭର, ଏଠି ଛୋଟ ଛୋଟ ଦେଶ ଥିଲା, ଦେଶ ତ ନୁହେଁ ଛୋଟ ଛୋଟ ରାଜ୍ୟ, ଆଉ ବାକି ୟୁନାଇଟେଡ୍ କିଙ୍ଗଡମ୍ ଆଉ ନେଦରଲ୍ୟାଣ୍ଡ ମିଶି ଗୋଟେ କରିଥିଲେ। ତାପରେ ଆଉ ଗୋଟେ ଆମର ଆର୍ମି ଥିଲା ଯୋଉଟା ପର୍ସିଆନ୍ ଆର୍ମି ଥିଲା, ତ ସେଇଟା ଆଉ ଗୋଟେ ଫ୍ରଣ୍ଟ ଥିଲା, ସେମାନେ ଦ୍ୱୀପକୁ ଆଟାକ୍ କରି ନେପୋଲିଅନ୍ ସେଥିରେ ହାରିଯାଇଥିଲେ। ଏମାନଙ୍କର ଗୋଟେ ଫେଷ୍ଟିଭାଲ୍ ହୁଏ ବର୍ଷେ ଦୁଇ ବର୍ଷକୁ ଥରେ, ତ ସେମାନେ ସେ ଯୋଉ ପୁରୁଣା କାଳିଆ ଆମେ ଯୁଦ୍ଧ କଲାବେଳେ ଯୋଉ ଡ୍ରେସ୍ ପିନ୍ଧିକି ଆସନ୍ତି, ସେମିତିଆ ଗୋଟେ ଡ୍ରେସ୍ ପିନ୍ଧିକି ଆସିକି ଗୋଟେ ନକଲି ଯୁଦ୍ଧ କରିକି ସେଲିବ୍ରେଟ୍ କରନ୍ତି। ହଁ, ସେଲିବ୍ରେଟ୍ କରିବେ, ରାତିରେ ମ୍ୟୁଜିକ୍ ବଜେଇବେ, ତାଙ୍କର ଯୋଉ ଲୋକାଲ୍ ଖାଇବା ପିଇବା ଅଛି ସେ କରିବେ। ତ ଏଇଠି ଆମେ ଯଦି ବସିଛୁ ସେଠି ଗୋଟେ ଏଇଠି ଦେଖାଯାଉ ତଳେ ପଡିଛି ଗୋଟେ ଜିନିଷ, ମାନେ କୁଟା ଟାଇପ୍ର ଜିନିଷ ପଡିଛି, ଆକ୍ଚୁଆଲି ଅଳିଆ ପଡିନି, ସେଠି ସେମାନେ ଗୋଟେ ତିଆରି କରୁଥିଲେ ତାଙ୍କୁ ସେଲିବ୍ରେସନ ପାଇଁ, ମାନେ ଆଗରୁ ଯେମିତି 1815 ମସିହା ଯେମିତି ଦେଖାଯିବ ସେମିତି ଗୋଟେ ଦେଖାଯିବା ପାଇଁ ସେମାନେ ଗୋଟେ ତିଆରି କରିବା ଚଲେଇଥିଲେ, ସବୁ ଆଣିକି ସେମାନେ ପକଉଛନ୍ତି। ଏବେ ଏଇସବୁ ଜିନିଷ ଗୁଡା ଏଇଠୁ ମିଳେନି, କୁଟା ତାକୁ କୁଆଡୁ ସେ ଇମ୍ପୋର୍ଟ କରିକି ଆଣିଛନ୍ତି ବୋଧେ ସ୍ପେନ୍ରୁ କି କୋଉଠୁ, ତାକୁ ଆଣିକି ସେ ପକେଇକି ତିଆରି କରୁଛନ୍ତି। ଆଉ କଣ କଣ ଅଛି ବେଲଜିୟମରେ? ସେକେଣ୍ଡ ଜିନିଷ ଏଇଟା ପିଲାମାନେ ଆଇ ଥିଙ୍କ ସାଇନ୍ସ ତ ପଢୁଥିବ, ତେଣୁ ଏଇଟା ଗୋଟେ ଭେରି ଇଣ୍ଟରେଷ୍ଟିଂ ଜିନିଷ ଆମର ଏଜୁକେସନ ଦୃଷ୍ଟିରୁ। ଏଇଟା ୟୁରୋପର ସିମ୍ବଲ, ଆମର ଆଟୋମିୟମ୍ କହନ୍ତି ଏହାକୁ, ଏହାକୁ ଆଟୋମିୟମ୍ କାହିଁକି କହନ୍ତି, ବିକଜ୍ ଏଇଟା ଆକ୍ଚୁଆଲି ଗୋଟେ ଆମର ଆଇରନ୍ର କ୍ରିଷ୍ଟାଲ ସେଲ୍ ଯେଉଁ ଥାଏ, ଲୁହାର ଯେଉଁ ସେଲୁଲାର ଷ୍ଟ୍ରକ୍ଚର୍ ଥାଏ, ଏଠି ଗୋଟେ ଫଟୋ ପକେଇଛି, ତ ଗୋଟେ ସେଣ୍ଟ୍ରାଲ ଗୋଟେ ଗୋଟେ ସେଣ୍ଟରରେ ଗୋଟେ ଆଟମ୍ ଅଛି, ବାକି ଗୁଡାକ ଗୋଟେ କ୍ୟୁବ୍, ୟେସ୍ କ୍ୟୁବ୍ ଶେପ୍ରେ ରହିଛି ଆଟମ୍ ଗୁଡାକ ତାକୁ ଘେରିକି, ୟେସ୍
ସୋ ବେସିକାଲି ଏଇଟା ଯୋଉ ମଝିରେ ଅଛି ଗୋଟେ ଆଟମ୍, ସେଇଟା 8ଟା ଆଟମ୍ ସାଙ୍ଗେ କନେକ୍ଟେଡ୍। ତ ଏଇଟା ଯୋଉ ଆଟମିୟମ୍ଟା ଏଇଟା ଗୋଟେ ସେଇ କ୍ୟୁବ୍ର ଗୋଟେ ରେପ୍ଲିକା। ଏଇଟା ଯୋଉ ମଝିରେ ଯୋଉ ଆଟମ୍ଟା ଅଛି ତାକୁ ଯଦି ଗଣିବ 1, 2, 3, 4, 5, 6, 7, 8 ଏଇଠି ଯେମିତି ଅଛି ଯୋଉ କ୍ୟୁବ୍ଟା ଆଟମ୍ଟା ମଝିରେ ଯୋଉ ଆଟମ୍ଟା ଅଛି 8ଟା ତାର କନେକ୍ସନ୍ ଅଛି 8ଟା ଆଟମ୍ ସାଙ୍ଗେ ଚାରିପଟେ। ତ ଏଇଟା ଏକ୍ଜାକ୍ଟଲି ସେମ୍ ସେପ୍ରେ ତିଆରି ହେଇଛି। ତ ଯଦି ଏଇ ଯୋଉ ଆୟନ ଆଟମ୍ଟା ନେବା ତାର ସାଇଜ୍ଟାକୁ 165 ବିଲିୟନ୍ ଟାଇମ୍ସ ପଢ଼େଇବା ତ ଆଟମିୟମ୍ ଆସିବ। ତ 1 ବିଲିୟନ୍ ଇଜ୍ ବେସିକାଲି 10^9। ଆଉ 165 × 10^9 ଏତିକି ଗୁଣ ବଡ ବଡ କରି ଦିଆଯାଇଛି। ୟେସ୍ ସାର୍। ତ ଏଇଟା କୋଉଥିରେ ତିଆରି? ଏଇଟା ସାର୍ କଂକ୍ରିଟ୍ ଆଣ୍ଡ ଷ୍ଟିଲ୍ ବେସିକାଲି ଆଣ୍ଡ କାଚ। ଏଇ ଯୋଉ ଗୋଲା ଗୁଡାକ ସେଗୁଡାକ କଂକ୍ରିଟ୍ ଷ୍ଟ୍ରକ୍ଚର୍, ଆମର ଯେମିତି ବିଲ୍ଡିଂ ତିଆରି ହେଉଛି ସେଗୁଡ଼ା ସେମିତିଆ। ତ ଚାରିପଟେ ଷ୍ଟିଲ୍ ଅଣ୍ଡରପିନିଂସ୍, ବାକି ୱିଣ୍ଡୋ ଲଗେଇଛନ୍ତି, ଉପରେ କ୍ରୋମ୍ ଲଗେଇକି ଷ୍ଟିଲ୍ ଟାଇପ୍ର କ୍ରୋମ୍ ପ୍ଲେଟ୍ ତାକୁ ସାଇନ୍ ସରି ଗୋଟେ ସାଇନିଂ କରିଛନ୍ତି ଏମାନେ। ଆଉ ବାକି ଯୋଉ ଜଏନ୍ ହେଇଛି ଯୋଉ ଆଟମ୍ ଯୋଉ ପୋଲ୍ ଟାଇପ୍ର ସେ ଯୋଉଟା ତା ଭିତରେ ସିଡି ଅଛି ଆଜି ଆକ୍ଚୁଆଲି ଏସ୍କେଲେଟର ଲାଗିଛି। ମାନେ ଆମର ଯୋଉ ସପିଂ ମଲ୍ ସାର୍, ତା ମାନେ ତା ଭିତରକୁ ଯାଇ ହବ? ହଁ ସାର୍। ସାର୍ ଏ ତଳୁ ଯୋଉ ଅଛି ଆମେ ଯିବା ତଳ ବାଟେ, ଏ ତଳେ ଦେଖାଯାଉଥିବ ତାପରେ ଗୋଟେ ଛୋଟ ଡୋର୍ ଦେଖାହଉଛି। ଏ ଡୋର୍ ଭିତରେ ଆମେ ପଶିବେ, ତାପରେ ଏ ଛୋଟ ଗୋଲ୍କୁ ଯିବେ, ତାପରେ ଏ ଗୋଲ୍ରୁ ଗୋଟେ ଲିଫ୍ଟ ଲାଗିଛି, ଏ ତଳୁ ଉପର ପର୍ଯ୍ୟନ୍ତ ଯାଇପାରିବେ। ବଟ୍ ବେଟର୍ ହେଉଛି ଆପଣ ଏସ୍କେଲେଟର ଯେମିତି ସପିଂ ମଲ୍କୁ ଯାଆନ୍ତି ତା ଦେହରେ ଠିଆ ହେଇକି ଆମେ ଏଠୁ ଏଠିକି ଯିବା, ତାପରେ ସେଠୁ ଏଠିକି ଯିବା, ଏଠୁ ଏଠିକି ଯିବା, ତେଣୁ ସବୁ ବଲ୍ ଭିତରକୁ ଯାଇପାରିବେ। ଟୋଟାଲ ଏଠି 9ଟା ବଲ୍ ଅଛି, 9ଟାରୁ 3ଟା ରିଜର୍ଭ ହେଇକି ଅଛି, କିଛି କିଛି ତାଙ୍କର ଗଭର୍ଣ୍ଣମେଣ୍ଟର କାମ ନହେଲେ ଏକ୍ଜିବିସନ୍ ସେମିତି କରିବା ପାଇଁ ଅଛି। ଆଉ 6ଟା ଭିତରକୁ ସମସ୍ତେ ଯାଇପାରିବେ, ଆପଣ ଟିକେଟ୍ କିଣିକି ଯାଇପାରିବେ। ସେ ସବୁଠୁ ତଳେ ଅଛି, ସେଠି ଆକ୍ଚୁଆଲି ଗୋଟେ ମ୍ୟୁଜିୟମ୍ ଟାଇପ୍ର ଏଇଟା। ଏଇଟା 1958 ତିଆରି ହେଇଥିଲା। ଆଉ ଆମର ସେକେଣ୍ଡ ୱାର୍ଲଡ ୱାର୍ ସରିଲା ପରେ ଏଇଟା ଗୋଟେ ଫାର୍ଷ୍ଟ ଏକ୍ସପୋ ଥିଲା, ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପୋ ହେଲା, ୱାର୍ଲଡ ଫେୟାର ଏକ୍ସପୋ, ତା ସେଲିବ୍ରେସନ୍ରେ ଏଇଟା ତିଆରି ହେଇଥିଲା। ଆଉ ଏଇଟା ହେଉଛି ସିମ୍ବଲ୍ ଅଫ୍ ୟୁରୋପିଆନ୍ କ୍ୟାପିଟାଲ୍ ଆଣ୍ଡ ସିମ୍ବଲ୍ ଅଫ୍ ସାଇନ୍ସ, ବିକଜ୍ ଏଇଟା ଗୋଟେ ସାଇଣ୍ଟିଫିକ୍ ଜିନିଷ ଉପରେ ତିଆରି ହେଇଛି, ତେଣୁ ତାର ସବୁ ହିଷ୍ଟ୍ରି ଗୁଡ଼ାକ ଏଇଠି ଅଛି। ଓକେ, ଭେରି ଇଣ୍ଟରେଷ୍ଟିଂ। ଆଚ୍ଛା, ତମେ କହୁଥିଲ ଆଟମିୟମ୍ ଉପରେ ଆମର ଇଣ୍ଡିଆର ଫ୍ଲାଗ୍ ଲଗାନ୍ତି କେତେବେଳେ? ହଁ ସାର୍, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଏଇ ବେଲଜିୟମ୍ଟା ଗୋଟେ ଲିଷ୍ଟ ନ୍ୟାସନାଲିଷ୍ଟିକ୍ କଣ୍ଟ୍ରି ବୋଲି କହନ୍ତି, ଯେଉଁଟା କିଛି ଶୁଣିବାକୁ ଖାଲି ଷ୍ଟ୍ରଙ୍ଗ ଲାଗୁଛି ୱାର୍ଡ ଗୁଡ଼ା, ବଟ୍ ଏଇଟା ଏତେ ଷ୍ଟ୍ରଙ୍ଗ ନୁହେଁ। ଆମର ଯେମିତି ୟୁଏସ୍ରେ ଅଛି, ଚାରିଆଡ଼େ ଆମେ ଗୋଟେ ୟୁଏସ୍ରେ ଟୋପି ପିନ୍ଧିକି ଯିବା, ନହେଲେ ସର୍ଟ ପିନ୍ଧିକି ଯିବା, ସବୁଆଡ଼େ ଗଲେ ହଁ ଆମେ ଆମେରିକାନ୍ କହିବା। ଆମ ଇଣ୍ଡିଆରେ ବି ଆଜିକାଲି ମୁଁ ଦେଖୁଛି ଏ ଜିନିଷଟା ବଢ଼ିଲାଣି, କି ଜବରଦସ୍ତି ସମସ୍ତେ ନିଜକୁ ନିଜକୁ କହିବାକୁ ପଡୁଛି କି ଆମେ ଏଇଟା ଆମର ଦେଶ, ନ କହିଲେ ୟୁ ଡୋଣ୍ଟ ଫିଲ୍ ଲାଇକ୍ ଇନ୍ ଇଣ୍ଡିଆ। ବଟ୍ ଏଠି ସେମିତି ନାହିଁ, ତ ଲୋକମାନେ ଅବଭିୟସ୍ଲି ତାଙ୍କ ଦେଶ ବେଲଜିୟମ୍ କି ଫ୍ଲାଣ୍ଡର୍ସ କି ଓଲୋନିଆ ସେମାନେ ଭାରି ଦେ ଆର୍ ପ୍ରାଉଡ୍ ଅଫ୍ ଦେୟାର କଲଚର୍, ତାଙ୍କ ଦେଶ। ବଟ୍ ଏଇଟା ବାରମ୍ବାର କହିବା କି ବାରମ୍ବାର ଦେଖେଇବା ଏଇଟା କଲଚର୍ ନୁହେଁ। ଏଇଠି ଏଠି ଲୋକମାନେ ଏମିତି ନିଜ ପତାକା ଚାରିଆଡ଼େ ଲଗେଇବା ଏସବୁ ଜିନିଷ ନାହିଁ, ତ ଏମାନେ ସବୁ ଦେଶରେ ଯାହା ଯୁଆଡ଼େ ହେଲେ ତାକୁ ସେଲିବ୍ରେଟ୍ କରନ୍ତି। ଯେମିତି ଆମର ଦୀପାବଳି ହୁଏ, ଦିୱାଲି, ଦିୱାଲି ଦିନ ଏଇ ଯୋଉ ଆଟମିୟମ୍ଟା ଅଛି ଏଇଟା ବହୁତ ବଡ଼, ଏଇଟା 300 ଫୁଟ୍ 335 ଫୁଟ୍ ବଡ଼। ତ ୟା ପାଖରେ ଦେଖୁଥିବେ ଗୋଟେ ରୋଡ୍ ଅଛି, ରୋଡ୍ରେ ଛୋଟ ଛୋଟ ଗାଡ଼ି ଥୁଆ ହେଇଛି, କେତେ ଛୋଟ ଛୋଟ ଦେଖାଯାଉଛି, ତ ତା ଅନୁସାରେ ଇମାଜିନ୍ କର ଏଇଟା କେତେ ବଡ଼ ହେଇଥିବ। ଆଉ ତା ପାଖରେ ଏଇ ଯୋଉ ଗୋଲ୍ ଗୋଲ୍ ଗ୍ରାସ୍ ଦେଖାଯାଉଛି, ଏଇଟା ଗୋଟେ ଗୋଟେ ପାର୍କ ଆକ୍ଚୁଆଲି। ଏଠି ପାର୍କରେ ସେମାନେ ଫୁଡ୍ ଟ୍ରକ୍ ଲଗାନ୍ତି, ଫୁଡ୍ ଟ୍ରକ୍ ଲଗେଇକି ଗୋଟେ ଛୋଟ ଏଇ ଯୋଉ ଟ୍ରକ୍ରେ ଆସିବେ, ଟ୍ରକ୍ରେ ଠେଲା ଆମର ଯେମିତି ଲାଗୁଛି, ଟ୍ରକ୍ରେ ଗୋଟେ ପଛ ଗୋଟେ ଠେଲା ଭଳିଆ ଥାଏ, ସେ ଛୋଟ ଛୋଟ ଜିନିଷ ତିଆରି କରି ଖାଇବା ଜିନିଷ ବିକିବେ, ଗୋଟେ ଡିଜେ ଆସିବ, ଗୋଟେ ଗୀତ ବଜେଇବ। ତାପରେ ଆମର ଦୀପାବଳି ଦିନ ସେମାନେ ଇନଭାଇଟ୍ କରନ୍ତି କି ଇଣ୍ଡିଆନ ଲୋକ ପାଖରେ କିଏ ଅଛନ୍ତି ବେଲଜିୟମରେ ଜର୍ମାନୀରେ ଆସିକି ଏଠି ଗୋଟେ ତମେ ଗୋଟେ ଇଣ୍ଡିଆନ ଖାଇବା ତିଆରି କର, ଆଉ ଗୋଟେ ଇଣ୍ଡିଆନ ଗୀତ ବାଜିଲା, ବାକି ବାଣ ଫୁଟେଇବେ। ଆଉ ଉପରେ ଯୋଉ ବେଲଜିୟମ ଫ୍ଲାଗ୍ଟା ଲାଗିଛି ସେ ଯୋଉ ଦିୱାଲି ଦିନ ଏଇଟାକୁ ବାହାର କରିକି ସେମାନେ ଗୋଟେ ଇଣ୍ଡିଆର ଫ୍ଲାଗ୍ ଲଗାନ୍ତି। ସେମିତି ଆଉ ଗୋଟେ କୋଉ ଦେଶରେ ଯଦି ହେଲା, ଫ୍ରାନ୍ସର ଗୋଟେ କ'ଣ ଫେଷ୍ଟିଭାଲ ହେଲା, ମେନ୍ ଫେଷ୍ଟିଭାଲ, ସେଦିନ ଗୋଟେ ଫ୍ରାନ୍ସର ଲୋକମାନେ ଡାକିବେ, ଫ୍ରେଞ୍ଚ ଗୋଟେ ତୁମେ ଗୋଟେ କର, ତମ ଖାଇବା ଜିନିଷ କଲଚର ଜିନିଷ ଗୋଟେ କର, ଆଉ ସେଠି ତାଙ୍କର ଫ୍ଲାଗ୍ ଲଗେଇବେ ସେଦିନ। ଦିସ୍ ଇଜ୍ ଗୋଟେ ଭଲ ଜିନିଷ।
ସବୁ ଦେଶର ଗୋଟେ ଫେଷ୍ଟିଭାଲକୁ ସେମାନେ ସେଲିବ୍ରେଟ କରୁଛନ୍ତି ସେଠି ଆଉ। ହଁ ସାର୍ ତ ଦୀପାବଳି ଏଇଟା, ଦିନ ଆମର ସେଠି ଇଣ୍ଡିଆର ଫ୍ଲାଗ ଉଡ଼େ। ହଁ ଇଣ୍ଡିଆର ଫ୍ଲାଗ୍, ଆଉ ଗୋଟେ ମଝିରେ ଦିନେ ଆମର ଯୋଉ ଦିନ ଇଣ୍ଡିଆ ରକେଟ୍ ଲଞ୍ଚ କଲା, ଯେଉଁଥିରେ ୱାର୍ଲଡ ରେକର୍ଡ ହେଇଥିଲା, ଦ୍ୟାଟ ସାଟେଲାଇଟ୍ ଆଇ ଥିଙ୍କ 136 ଆଉ 37 ସାଟେଲାଇଟ୍ ହଁ ହଁ ଏକାଠି ଗୋଟେ ରକେଟ୍ରୁ ଦେ କୁଡ୍ ପୁଟ୍ ଇଟ୍ ଇନ୍ ଅର୍ବିଟ୍, ସେଇଟାକୁ ବି ସେଲିବ୍ରେଟ୍ କରିବା ପାଇଁ ସେଦିନ ଗୋଟେ ଇଣ୍ଡିଆର ଫ୍ଲାଗ୍ ଲଗେଇଥିଲେ ସେମାନେ। ଓକେ, ଭେରି ଇଣ୍ଟରେଷ୍ଟିଂ। ସୋ ଏଇଟା ଗୋଟେ ଭଲ ଜିନିଷ, ଆମେ ଶିଖିବା କଥା କି ଆମେ ନିଜ ଦେଶ ପାଇଁ ପ୍ରାଉଡ୍ ହେବା, ବଟ୍ ଅନ୍ୟ ଗୋଟେ କିଏ ଲୋକ କିଛି କଲେ ତାକୁ ତାକୁ ବି ସେଲିବ୍ରେଟ କରିବା। ହଁ ତାକୁ ବି ଶିଖିବା, ତାକୁ ଲୋକ କରେକ୍ଟ। ଜାଣନ୍ତୁ। ଓକେ, ଆଉ ଆଉ କ'ଣ ଅଛି? ଆଉ ଏଇଟା ଗୋଟେ ଫଟୋ ମୁଁ ଲଗେଇଛି କ'ଣ କିଛି କିଛି ଜାଗା, ମାନେ ସହର, ଛୋଟ ଛୋଟ ବେଲଜିୟମରେ ସହର, ଯୋଉଟା ଇଣ୍ଟରେଷ୍ଟିଂ। ଏମିତି ତ ବହୁତ ଗୁଡ଼େ ସହର ଅଛି, ବଡ ବଡ ସହର ଦେଖିବା ପାଇଁ, ମୁଁ 4 ଲଗେଇଛି। ଉପରେ ଆମର ଏଇଠି ଲାଗିଛି, ଏଇଟା ହଉଛି ବ୍ରସେଲ୍ସ, ତାର ମେନ୍ ଆମେ ଗୋଟେ ଆଟୋମିୟମ୍ ତ ଦେଖିଲେ, ତାପରେ ଏଇଟା ହଉଛି ସେକେଣ୍ଡ, ମାନେ ଲୋକମାନେ ଟୁରିଷ୍ଟ ମାନେ ଏଇଟାକୁ ଦେଖିବାକୁ ଆସନ୍ତିନି, କିଛି କିଛି ଆସନ୍ତି, ବଟ୍ ଏଇଟା ହଉଛି ୟୁରୋପର ସବୁଠୁ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍, ଏଇଟା ୟୁରୋପିଆନ କ୍ୟାପିଟାଲ, ଏଇଟା କୁହନ୍ତି ୟୁରୋପିଆନ ୟୁନିଅନର କ୍ୟାପିଟାଲ ସେଟା। ହଁ ସାର୍ ୟୁରୋପିଆନ କମିଶନଟା ବ୍ରସେଲ୍ସରେ, ବ୍ରସେଲ୍ସ ୟୁନିଭର୍ସିଟି ପାଖରେ ଏଇଠି ଲାଗିଛି। ଆଗରୁ 28 ଲାଗିଥିଲା ପୋଲ, ଭିତରେ 28 ଦେଶ ପାଇଁ 28 ଫ୍ଲାଗ୍ ଲାଗିଥିଲା, ଏବେ ୟୁକେ ଛାଡ଼ିଦେଲେ 27 ଅଛି। ଓକେ, ଏଇଠି ଯୋଉ ଆମର ନ୍ୟୁଜରେ ଦେଖାହଉଛି ଅର୍ଶିଲା ଭାନ୍ଦେଲୁଭେନ, ହୁଇଚ୍ ଇଜ୍ ନାଓ ଦ କରେଣ୍ଟ ହେଡ୍ ୟୁରୋପିଆନ କମିଶନ, ତ ଦେ ଏଇଠି ସେମାନେ ମିଟ୍ କରନ୍ତି, ଯେ ବ୍ରେକ୍ଜିଟ୍ର କଥାବାର୍ତ୍ତା ଚାଲିଥିଲା, ତ ଏଇଠି ସେମାନେ ରାତି ରାତି ଆସିକି ମିଟିଂ କରନ୍ତି। ଆଉ ମୋର ଗୋଟେ ଭାରି ଅସୁବିଧା ହଉଥିଲା ସେ ସମୟରେ, ବିକଜ୍ ମୁଁ ସେତେବେଳେ ବ୍ରସେଲ୍ସରେ ରହୁଥିଲି, ଆର ବର୍ଷ ପର୍ଯ୍ୟନ୍ତ ବ୍ରସେଲ୍ସରେ ମୁଁ ରହେ, ଆଉ ମୋ ଘରଟା ଏଇ ପାର୍ଲିଆମେଣ୍ଟ ପାଖରେ ଥିଲା, ତେଣୁ ଯଦି ବହୁତ ଗୋଟେ ଦେଶରୁ ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ ସବୁ ଏଠିକି ଆସନ୍ତି, ଇଣ୍ଡିଆରୁ, ରଷିଆରୁ, ୟୁକେରୁ, ୟୁଏସ୍ରୁ, ସବୁ ମାସରେ ଆସିବେ ବହୁତ ଲୋକ, ତେଣୁ ବେଶୀ ଗୋଟେ ବଡ଼ ଇଭେଣ୍ଟ ହେଲେ ସେମାନେ ଗୋଟେ ଗୋଟେ ରୋଡ୍ ବନ୍ଦ କରିଦିଅନ୍ତି, ଟନେଲ୍ଟା ବନ୍ଦ କରିଦେବେ ସେଫ୍ଟି ପାଇଁ, ତେଣୁ ମୋର ପାଇଁ ଟ୍ରାଫିକ୍ ଜାମ୍ ହୋଇଯାଏ, ତେଣୁ ଏ ତାଙ୍କର ଯେତେବେଳେ ବଡ଼ ମିଟିଂ ହୁଏ ମୋର ଭାରି ଅସୁବିଧା ହେଉଥିଲା। କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ୟୁରୋପିଆନ ୟୁନିଅନର କ୍ୟାପିଟାଲ। ଆଉ ୟେସ୍ ସାର୍, ଆଉ ଯୋଉ ଆଣ୍ଟୱେର୍ପଟା କ'ଣ? ସେଟା ଗୋଟେ ସହର। ଆଣ୍ଟୱେର୍ପଟା ହଉଛି ୟୁରୋପ, ଆଙ୍କର ବେଲଜିୟମର ସେକେଣ୍ଡ ବିଗେଷ୍ଟ ସହର, ଆମର ଯେମିତି ଇଣ୍ଡିଆରେ ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ବମ୍ବେ, ନ୍ୟୁ ଦିଲ୍ଲୀ ଇଜ୍ ଦ ପଲିଟିକାଲ କ୍ୟାପିଟାଲ ଆଣ୍ଡ ବମ୍ବେ ଇଜ୍ ଦ ଫାଇନାନ୍ସିଆଲ କ୍ୟାପିଟାଲ। ଓକେ, ସେଇଟା ସେଇଭଳିଆ ଆଣ୍ଟୱେର୍ପଟା, ଏଇଟା ହଉଛି ଆଣ୍ଟୱେର୍ପ ଟ୍ରେନ୍ ଷ୍ଟେସନ, ଯୋଉ ଫଟୋଟା ମୁଁ ଲଗେଇଛି, ଏଇଟା ୱାନ୍ ଅଫ୍ ଦ ମୋଷ୍ଟ, ସବୁ ପୃଥିବୀର ଗୋଟେ ବହୁତ ସୁନ୍ଦର ଆଉ ସବୁଠୁ ବଡ଼ ଟ୍ରେନ୍ ଷ୍ଟେସନ, ବହୁତ ବଡ଼, ତା ଭିତରେ ଆର୍କିଟେକ୍ଚର ବହୁତ ପୁରୁଣା, ବହୁତ ସୁନ୍ଦର ସହର। ଆଉ ଏଇ ସହରଟା ସେକେଣ୍ଡ ୱାର୍ଲଡ ୱାର୍ ଯେତେବେଳେ ହେଇଥିଲା, ଆମର ଯେତେବେଳେ ବିଶ୍ୱଯୁଦ୍ଧ ହେଇଥିଲା, ବହୁତ ଗୁଡ଼େ ବମ୍ ପକେଇକି ଏ ସହରଟା ପୁରା ନଷ୍ଟ ହେଇଯାଇଥିଲା, ନଥିଲା, ଥ୍ୟାଙ୍କଫୁଲି ଏଇ ଯୋଉ ଟ୍ରେନ୍ ଷ୍ଟେସନଟା ଭାଙ୍ଗିନି, ଆଉ ବାକି ସିଟି ସେଣ୍ଟରରେ ବି ବହୁତ ଗୁଡ଼ିଏ ଜିନିଷ ଭାଙ୍ଗିନି, ଜିନିଷ ଗୁଡ଼ାକ ଅଛି ଆହୁରି, ତ ଏଇଟା ବହୁତ ସୁନ୍ଦର ଜାଗା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିକଜ ଆଣ୍ଟୱେର୍ପ ପୋର୍ଟଟା ଗୋଟେ ବହୁତ ବଡ଼ ପୋର୍ଟ, ଆମର ଯେମିତି ପାରାଦ୍ୱୀପର ପୋର୍ଟ ଅଛି, ଏଇଟା ଗୋଟେ ବହୁତ ବଡ଼ ପୋର୍ଟ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁଟ୍, ତ ସାଉଥରୁ ନର୍ଥ ପର୍ଯ୍ୟନ୍ତ ଯୋଉ ଯାଏ ସିପିଂ ରୁଟ୍, ବାକି ୟୁରୋପରୁ ୟୁଏସ୍ ଯାଏ ସିପିଂ ରୁଟ୍ ଯାଏ, ବହୁତ ଗୁଡ଼ିଏ ସିପିଂ ଏଇଠି ହୁଏ, ଆଣ୍ଡ ଏସ୍ପେସିଆଲି ହାଇ ଭାଲ୍ୟୁ ପ୍ରଡକ୍ଟ ମାନେ ଜୁଏଲରି, ତାପରେ ଡାଇମଣ୍ଡ, ଏଇଟା ହେଉଛି ଡାଇମଣ୍ଡ କ୍ୟାପିଟାଲ, ପୃଥିବୀର ଡାଇମଣ୍ଡ କ୍ୟାପିଟାଲ ଆଉ କୁହନ୍ତି, ତ ପୃଥିବୀର ଯେତେ ହୀରା ଆସେ ତାର 80% ଅଧିକା ହୀରା ଏଇ ଆଣ୍ଟୱେର୍ପ ହେଇକି ଯାଏ, ଆଚ୍ଛା, ଆଗରୁ ଯାଉଥିଲା, ଏବେ କରେଣ୍ଟଲି କେତେ ପରସେଣ୍ଟ ଅଛି ମୁଁ ଜାଣିନି ଏକ୍ଜାକ୍ଟଲି, ବଟ୍ ଇଟ୍ ଇଜ୍ ଷ୍ଟିଲ୍ ଦ ଡାଇମଣ୍ଡ କ୍ୟାପିଟାଲ ଅଫ୍ ଦ ୱାର୍ଲ୍ଡ। ତ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଦେଖାଯିବ କି ଫାର୍ଷ୍ଟ ଯୋଉ ଜୁଇଶ କମ୍ୟୁନିଟିର ଲୋକ ମାନେ ଇସ୍ରାଏଲ୍ର ଯୋଉ ଲୋକ ଥାନ୍ତି ଜୁଇଶ, ତ ସେମାନେ ନର୍ମାଲି ଜୁଏଲରି ଟ୍ରେଡ୍ କରନ୍ତି, ଆମର ହୀରା ଡାଇମଣ୍ଡର ଟ୍ରେଡ୍ କରନ୍ତି, ତ ସେଠି ଗୋଟେ ଆଙ୍କର ଗୋଟେ ବଡ଼ କମ୍ୟୁନିଟି ଅଛି ଜୁଇଶ କମ୍ୟୁନିଟି ଜୁଇଶ। ଆଉ ସେକେଣ୍ଡ ଜିନିଷ ହେଉଛି ଆମର ଓଡ଼ିଶା, ଇଣ୍ଡିଆରେ ଗୁଜୁରାଟ ଅଛି, ଗୁଜୁରାଟୀ ଲୋକମାନେ ବି କ୍ୱାଇଟ୍ ମାନେ ବିଜନେସ୍ କରିବା ପାଇଁ ସେମାନେ ଭଲ କରନ୍ତି, ତ ସେମାନଙ୍କର ବି ଗୋଟେ କମ୍ୟୁନିଟି ଅଛି, ସେମାନେ ବି ହୀରା ଆଉ ଜୁଏଲରିର ବିଜନେସ୍ କରନ୍ତି। ସୋ ଦିସ୍ ଇଜ୍ ଟୁ ପ୍ରମିନେଣ୍ଟ କମ୍ୟୁନିଟିଜ୍ ଇନ୍ ଆଣ୍ଟୱେର୍ପ, ଗୋଟେ ହେଉଛି ଆମର ଜୁଇଶ କମ୍ୟୁନିଟି ଆଉ ଗୋଟେ ହେଉଛି ଗୁଜୁରାତି କମ୍ୟୁନିଟି।
ओके इंटरेस्टिंग आ लुवेन लुवेनटा एटी मु रहू जेबे एटा ओडे स्टूडेंट सिटी आ एटा होची लुवेन रो सिटी सिटी हॉल टाउन हॉल हमर जे म्युनिसिपैलिटी ऑफिस थाए एटा को एटा ओडे लुवेन रो म्युनिसिपैलिटी ऑफिस बेली मानि परे हम एटा 800 900 वर्ष रो बिल्डिंग आ ता पाखरे जो बिल्डिंग टा अछि एटा एबे ओडे बडो होटल किंतु एटा किछि 100 वर्ष तळे अराउंड 200 300 वर्ष पर्यंत एटा बेल्जियम रो सेंट्रल बैंक थी ओके इटा शिफ्ट हे जे ब्रसेल्स को एटा गो होटल करथिन तबरे एटा माने बहुत पुराना जगह हो हां सर एटा गो बहुत पुराना शहर हजार वर्ष पुराना अधिक हो तो एटा सबटु इंपोर्टेंट जिंस हो जे एठी गो यूनिवर्सिटी अछि काउलुवन के कैथोलिक यूनिवर्सिटी ऑफ लुवन तो से 800 900 वर्ष यूनिवर्सिटी आ पूरा शहर रे जत्ते बड़ा बड़ा बिल्डिंग जहां देखियो पूरा यूनिवर्सिटी माने लुवन शहर रे पॉपुलेशन हो जी 95,000 की गोटे 1,00,000 हो तादर 50,000 खाली यूनिवर्सिटी ओके त माने यूनिवर्सिटी टा ही शहर सब बडो जिंस लुवन रो इज यूनिवर्सिटी आ यूनिवर्सिटी सब अछि साइंस टेक्नोलॉजी इंजीनियरिंग मेडिसिन कल्चर हिस्ट्री किछि भी जिंस जहां भी तुम पढ़ी पारिबो अगर सब ब्रांच अछि এটি গোটে ইন্টারেস্টিং জিনিস দেখিলি গোটে ইন্ডিয়ান জনে দেখাইছিল সে এটি পিএইচডি করতেন সে এটি আসিকি হিব্রু ভাষায় পিএইচডি করতেন মানে আমার যে ইসরায়েল ইসরায়েল রে হিব্রু ভাষা ওকে হ্যাঁ স্যার তো এটা গোটে বেলজিয়াম গোটে দেশ তাঁকর গোটে ইউনিভার্সিটি হিব্রু তাঁকর ভাষা নুহে কি এটা তাঁকর কলচার নুহে তথাপি তাঁকর গোটে ডিপার্টমেন্ট অছি ছোট মিডিভাল টাউন এটা যেমিতি পুরোনা লা 500-600 বর্ষ তলে এবে সেমতি অছি ছোট ছোট ঘর বহুত সুন্দর সুন্দর ঘর উইন্ড মিলস টাওয়ার্স সিটি সেন্টার কর্নাল চারিআড়ে আউ বহুত সুন্দর জায়গা ବହୁତ ଲକ୍ଷ ଲକ୍ଷ ଲୋକ ପୃଥିବୀର ବୁଲିବାକୁ ଆସନ୍ତି ଯେଉଁଟା ହନିମୁନ୍ କରିବାକୁ ଆସନ୍ତି ବହୁତ ଲୋକ ବୁଢା ବୁଢ଼ୀ ମାନେ ବୁଲିବାକୁ ଆସନ୍ତି ପିଲାମାନେ ବୁଲିବାକୁ ଆସନ୍ତି ଖାଇବା ପିଇବା ବୁଲିବା ପାଇଁ ଛୋଟ ଜାଗା ବହୁତ କମ୍ଫର୍ଟେବଲ ଓକେ ଆଉ ଲାଷ୍ଟ ଆମେ ଯିବା ଖାଇବା ପାଇଁ ଆମେ ଯେମିତି ଇଣ୍ଡିଆରେ ନହେଲେ ଇଟାଲୀରେ କି ନହେଲେ ଫ୍ରାନ୍ସରେ ମାନେ ଫୁଡ୍ ଖାଇବାଟା ଗୋଟେ ଫେମସ୍ ୱାର୍ଲଡ ଫେମସ୍ ବେଲଜିୟମରେ ସେଟା ଗୋଟେ କଲଚର ନୁହେଁ ମାନେ ବହୁତ ଗୁଡ଼ିଏ ଜିନିଷ ରୋଷେଇ କରି ଖାଇବା ଏଇଟା ତାଙ୍କର କଲଚର ନୁହେଁ ତଥାପି ତାଙ୍କର ଦୁଇଟା ଜିନିଷ ବହୁତ ଫେମସ୍ ଫାର୍ଷ୍ଟ ହେଉଛି ଚକୋଲେଟ୍ ଏଇଟା ପୃଥିବୀର ବେଷ୍ଟ ଚକୋଲେଟ୍ କୁଆଡ଼େ ବି ଯାଇକି ପୃଥିବୀର ପଚାରିଲେ ବେଲଜିୟନ୍ ଚକୋଲେଟ୍ ଆର୍ କନସିଡର୍ଡ ଦ ବେଷ୍ଟ ଆଣ୍ଡ ଏକ୍ସପେନ୍ସିଭ୍ ମୁଁ ଏଇଠି କିଛି ଗୋଟେ ଚକୋଲେଟ୍ ନାଁ ଲେଖିଛି କୋତେ ଅର୍ ଏଇଟା ଇଣ୍ଡିଆରେ ବି ମିଳେ ଦେଖିଥିବ ଟିକେ ଏକ୍ସପେନ୍ସିଭ୍ ମିଳେ ଇଣ୍ଡିଆରେ ବଟ୍ ମିଳେ ଏୟାରପୋର୍ଟରେ ଦେଖିଥିବେ ଗାଲର ଗୋଦାଇବା ଲିଓନାରିସ୍ ନିଏ ହାଉସ୍ ଏଗୁଡ଼ାକ ଯୋଉ ବ୍ରାଣ୍ଡ ଗୁଡା ଲେଖିଛି ଏଗୁଡ଼ା ସବୁଠୁ ଫେମସ୍ ବ୍ରାଣ୍ଡ ନୁହେଁ ବଟ୍ ଏଗୁଡ଼ାକ ମିଳେ ପୃଥିବୀ ସାରା ଆଉ ଭଲ ଏଇଟା ସବୁ ଯୋଉ ବ୍ରାଣ୍ଡ ଗୁଡା ଅଛି ସେଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ତ ସେଗୁଡ଼ା ଜାଗାରେ ବିକ୍ରି ହୁଏନି ଏଇଟା ଗୋଟେ ନର୍ମାଲ ଟିପିକାଲ ଦୋକାନ ମାନେ ଛୋଟ ଦୋକାନ ଆମେ ଯେମିତି ଓଡ଼ିଶାରେ ଗଲେ ହ୍ୟାଣ୍ଡଲୁମ୍ ଦୋକାନ ହେଇଛି ଗୋଟେ ଛୋଟ ଦୋକାନ ସେମାନେ କିଣିକି ନେବେ ଲୋକମାନେ ଲାଇକ୍ ଛୋଟ ଷ୍ଟାଚ୍ୟୁ ବଗେରା ଏଠି ସେମିତି ଛୋଟ ଛୋଟ ଚକୋଲେଟ୍ ହେଇଥିବ ତାପରେ ଏଠି ବହୁତ ଗୁଡ଼େ ଚକୋଲେଟ୍ ଅଛି ଛୋଟ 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 ଫାର୍ଷ୍ଟ ସ୍ଲାଇଡ୍ ରେ ଦେଖିଥିବେ ଭିନ୍ନ ଭିନ୍ନ ଶେପ୍ ର ପିଲାମାନେ ଦେଖୁଛ ପୁରା ଦୋକାନଟା ହିଁ ଚକୋଲେଟ୍ ଆଉ କିଛି ନାହିଁ ଓନ୍ଲି ଚକୋଲେଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବେଲଜିୟନ୍ ଚକୋଲେଟ୍ କ୍ୟାନ୍ ବି ଭେରି ଷ୍ଟ୍ରଙ୍ଗ ମାନେ ଆମେ ଯଦି ଚକୋଲେଟ୍ ଖାଉଛେ ଡେରି ମିଲ୍କ ଇଣ୍ଡିଆରେ ମିଳୁଛି ତ ତା ଦେହରେ ଚକୋଲେଟ୍ର ପରସେଣ୍ଟେଜ୍ ବହୁତ କମ୍ ଥାଏ 40% 50% 30% ମିଲ୍କ ଚକୋଲେଟ୍ରେ ଆହୁରି କମ୍ ଥାଏ କିନ୍ତୁ ବେଲଜିୟମରେ ଯେଉଁ ଚକୋଲେଟ୍ ଦେଇଦେବେ ସେଠି ଭିନ୍ନ ଭିନ୍ନ ଥାଏ ମିଲ୍କ ଚକୋଲେଟ୍ ଥାଏ କୋକୋ ଚକୋଲେଟ୍ ଥାଏ ବିକଜ୍ ବଟ୍ ଆଉ କେତେ ଗୋଟେ ଥାଏ ଯଦି ନର୍ମାଲ୍ ଷ୍ଟ୍ରଙ୍ଗ ଚକୋଲେଟ୍ ସେଥିରେ 70% ଚକୋଲେଟ୍ ଥାଏ ଆଉ ଗୋଟେ ଗୋଟେ ଚକୋଲେଟ୍ ଅଛି ସେଥିରେ 90% 95% ବି ଚକୋଲେଟ୍ ଥାଏ ମାନେ ପୁରା ଆଉ କିଛି ନାହିଁ ଖାଲି ଚକୋଲେଟ୍ ତ ସେଟା ଯେତେବେଳେ ଖାଲି ଚକୋଲେଟ୍ଟା ଖାଇଲେ ଟିକେ ପିତା ଲାଗିବ
ଚକୋଲେଟଟା ମିଠା ନୁହେଁ, ତା ଦେହରେ ଚିନି ଆଚ୍ଛା ପକେଇ ତାକୁ ମିଠା କରାଯାଏ। ତାପରେ ଏପଟେ ଗୋଟେ ମୁଁ ଫ୍ରାଇଜ୍ ଲଗେଇଛି, ତାକୁ ନର୍ମାଲି ଫ୍ରେଞ୍ଚ ଫ୍ରାଇଜ୍ କୁହନ୍ତି, ବଟ୍ ଆକ୍ଚୁଆଲି ଏଇଟା ବେଲଜିଅନ। ତାକୁ କାହିଁକି ଫ୍ରେଞ୍ଚ ଫ୍ରାଇଜ୍ କହନ୍ତି ତା ବିଷୟରେ ବହୁତ ଇଣ୍ଟରନେଟ୍ରେ ଖୋଜିଲେ ମିଳିବ, ବହୁତ ଷ୍ଟୋରି ହିଷ୍ଟ୍ରି ମିଳିବ, କିନ୍ତୁ କିଛି ଠିକ୍ ତାର ଆନ୍ସର ନାହିଁ। ଆଉ ଏଇଠି ସବୁଠି ମୁଁ ଦେଖେ ଏଇଟା ଗୋଟେ କମନ୍ ଡିସ୍କସନ୍, ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ବେଲଜିଅନ୍ ଫ୍ରାଇଜ୍, ତାର କିଛି ତାର ଆନ୍ସର ନାହିଁ, ଗୋଟେ ଖାଲି କଥା, ବଟ୍ ଇଟ୍ ଇଜ୍ ଆକ୍ଚୁଆଲି ବେଲଜିଅନ୍। ସେଥିପାଇଁ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ଉପରେ ଗୋଟେ କ୍ରସ୍ ମାରିଛି ଏଇଠି। ଯେମିତି ଆମର ମଝିରେ କଣ୍ଟ୍ରୋଭର୍ସି ହେଇଥିଲା ରସଗୋଲା ଓଡ଼ିଶାର କି ନାହିଁ, ସେଇଭଳିଆ ଆଉ। ସେ ଏକ୍ସାକ୍ଟଲି ସେମ୍। ତାପରେ ଓକେ ଏଠି ଗୋଟେ ତ୍ରିଶୂଳ ପରିକା ଦେଖାଯାଉଥିବ, ଗୋଟେ ଫୋର୍କ, ଏଇଟା ଗୋଟେ ଛୋଟିଆ ଛୋଟିଆ ଜିନିଷ, ଯୁଆଡ଼ୁ ଫ୍ରାଇଜ୍ କିଣିଲେ ଏମିତି ଗୋଟେ ପ୍ଲାଷ୍ଟିକ ଡବାରେ ମିଳିବ, ନହେଲେ ଗୋଟେ କୋନ୍ରେ ମିଳିବ। ମୁଁ ଗୋଟେ ଫାର୍ଷ୍ଟ ପେଜ୍ ଗୋଟେ ପକେଇଥିଲି ଫଟୋ ଯାଉଛି, ଏଠି ଦେଖିବେ ଗୋଟେ ଚକୋଲେଟ୍ ଅଛି, ଏଠି ଫ୍ରାଇଜ୍ ଅଛି, ଭିନ୍ନ ଭିନ୍ନ ପ୍ରକାର ଚକୋଲେଟ୍, ଫ୍ରାଇଜ୍ ଗୋଟେ କୋନ୍ରେ ଥୁଆ ହେଇଛି, ଯେମିତି ଆଇସ୍କ୍ରିମ୍ କୋନ୍ ଭଳିଆ ଗୋଟେ କୋନ୍ରେ ଥୁଆ ହେଇଥିବ। ତ କୋନ୍ରେ ଦେଲେ ସେମାନେ ଗୋଟେ ଏମିତି ଗୋଟେ କାଠି ଦେବେ ଫୋଡ଼ିକି ଖାଇବା ପାଇଁ, ନହେଲେ ଯଦି ବକ୍ସରେ ମିଳିବ ଦେନ୍ ଏଇଟା ଗୋଟେ ଛୋଟିଆ ଫୋର୍କ ମିଳିବ ସେଥିରେ ଖାଇବା ପାଇଁ। ଆଉ ଏଇ ଯୋଉ ଏଇଟା ଗୋଟେ ତାଙ୍କର ବଡ଼ କଲଚର ଆଉ ଏଗ୍ରିକଲଚର ଆଜ୍ ୱେଲ୍, ଗୋଟେ ସ୍ପେଶାଲ ଆଳୁ ତିଆରି ହୁଏ, ତାକୁ ସ୍ପେଶାଲ ଜାଗାରେ ସେମାନେ ବନେଇବେ, ସ୍ପେଶାଲ ଟେମ୍ପରେଚର ପାଣି ଦେବେ, ସେ ଆଳୁ ଆସିବ ତାକୁ ଫେରେ ସ୍ପେଶାଲ ଜାଗାରେ ରଖିବେ, ଏଇଟା ଫେରେ ଦୁଇ ଥର ହୁଏ ବେଲଜିଅନ୍ ଫ୍ରାଇଜ୍, ଆଗ ଥରେ ଫ୍ରାଏ କରିବେ ଦେନ୍ ଦେ ଫ୍ରାଏ ଇଟ୍ ଆଗେନ୍ ଟୁ ଗେଟ୍ ଟୁ, ମାନେ ଏଇଟା ଯୋଉ ଦେଖାଯାଉଛି ଟିକେ କ୍ରିସ୍ପି ଭଳିଆ ଦେଖାଯାଉଛି ଟେକ୍ସଚର, ସେଇଠି ଆଣିବା ପାଇଁ ସେମାନେ କରନ୍ତି। ଆଉ ୟା ଉପରେ ଆଙ୍କର ବହୁତ ରିସର୍ଚ୍ଚ। ଆଉ ଏବେ ଯୋଉ କରୋନା ଭାଇରସ୍ ଚାଲିଛି ଆମର, ତ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ବେଲଜିୟମରେ ଲୋକଙ୍କୁ କହୁଛି କି ସବୁ ଲୋକମାନେ ସପ୍ତାହକୁ ମିନିମମ୍ ଦୁଇ ଥର ତୁମେ ଯାଇକି ଦୋକାନରେ ଫ୍ରାଇଜ୍ ଖାଅ, ବିକଜ୍ ଆଳୁ ଯେଉଁମାନେ ଚାଷ କରୁଛନ୍ତି ସେମାନେ ଆଳୁ ଚାଷ କରିଦେଇଛନ୍ତି, ଆଳୁ ବାହାରିଛି ବହୁତ, ବିକଜ୍ ଏଠି ବହୁତ ଫ୍ରାଇଜ୍ ତିଆରି ହୁଏ, ବଟ୍ ତାଙ୍କର ବିକଜ୍ କରୋନା ଭାଇରସ୍ ସେଗୁଡ଼ାକ ରହୁଛି ଆଉ ବିକ୍ରି ହେଇନି, ତେଣୁ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ କହୁଛି ଯାଇକି ବାହାରେ ତୁମେ ଆଳୁ ଖାଅ। ଆଚ୍ଛା, ତ ଜିନିଷଟା ନଷ୍ଟ ହବନି ଆଉ। ୟେସ୍ ସାର୍। ଓକେ, ତାପରେ ଏଇଟା ଗୋଟେ ଲାଷ୍ଟ ଜିନିଷ ଅଛି ଏଠି ଆମର, ଯେମିତି ଆମେ ଇଣ୍ଡିଆରେ ଆମେ କ୍ରିକେଟ ଖେଳୁଛେ ହକି ଖେଳୁଛେ, ଏଠି ବେଲଜିୟମରେ ମେନ୍ ବହୁତ ଗୁଡ଼ିଏ ଜିନିଷ କରନ୍ତି ବେଲଜିୟନ ଲୋକମାନେ, ଆକ୍ଚୁଆଲି କ୍ୱାଇଟ୍ ଆଥଲେଟିକ୍ ବେଲଜିୟନ ପିପୁଲ ଆଉ ଲୋକମାନେ, ନେଦରଲ୍ୟାଣ୍ଡର ଲୋକ, ଡଚ୍ ପିପୁଲ, ପିଲାଦିନୁ ସେମାନେ ଯେଉଁ ଆମ ଇଣ୍ଡିଆରେ ବଡ଼ ବଡ଼ ସହରରେ ଆଜିକାଲି କଲଚର କି ପିଲାଦିନୁ ପିଲାମାନେ ଫୋନ୍ ଧରିକି ଘରେ ବସୁଛନ୍ତି, ନହେଲେ ଫୋନ୍ରେ ଛୋଟ ପିଲା ବର୍ଷ ଦୁଇ ବର୍ଷର ପିଲା ଭିଡ଼ିଓ ଦେଖୁଛନ୍ତି, ଏଠି ସେଇ ଜିନିଷ ଗୁଡାକ ଆଭଏଡ୍ କରନ୍ତି ପ୍ୟାରେଣ୍ଟସ୍ ମାନେ। ମୋର ଯୋଉ ଅଫିସରେ କୋଲିଗ୍ସ ଅଛନ୍ତି, ଯାହା ଛୋଟ ପିଲା ଅଛନ୍ତି, ସେମାନେ ପିଲାମାନଙ୍କୁ ଛୋଟ ପିଲାମାନଙ୍କୁ ଫୋନ୍ରୁ ସ୍କ୍ରିନ୍ରୁ ଦୂରରେ ରଖନ୍ତି, ତାକୁ ବାହାରେ ବୁଲିବା ପାଇଁ ବହୁତ ଏନକରେଜ୍ କରନ୍ତି। ଛୋଟ ପିଲାଙ୍କୁ ଦୁଇ ତିନି ବର୍ଷ ହେଲାରୁ ସେ ପିଲାଙ୍କର ସାଇକେଲ ଥାଏ, ତ ପିଲାଟି ଜନ୍ମ ହେଲାରୁ ସାଇକେଲ ଚଲେଇବା ଶିଖିବ, ଏହା କଲଚର ଏଇଠି ସମସ୍ତଙ୍କର ସାଇକେଲ। ବେଲଜିୟମରେ ଫ୍ଲାଣ୍ଡର୍ସରେ ସ୍ପେଶାଲି ଯେତିକି ଲୋକ ଅଛନ୍ତି ସାଇକେଲ ତାଠୁ ଅଧିକା, ମାନେ ଗୋଟେ ଲୋକ ପାଖରେ ଅନ୍ ଆନ୍ ଆଭରେଜ ଦେୟାର୍ ଇଜ୍ ମୋର୍ ଦେନ୍ ୱାନ୍ ସାଇକେଲ, ସାଇକେଲ ବହୁତ। ତାପରେ ବହୁତ ପ୍ରକାର ସାଇକେଲ ଏଠି, ରେସ୍ ବାଇକ୍ସ, ଗୋଟେ ଫଟୋ ଲଗେଇଛି ରେସ୍ କରିବାର, ଏମିତି ସବୁ ଗୋଟେ ବଡ଼ କାର୍ବନ୍ ଫାଇବର ନହେଲେ ଆଲୁମିନିୟମର ଛୋଟ ହାଲକା ବାଇକ୍ ନେଇକି ମାନେ ରେସ୍ କରିବାକୁ ଯାଆନ୍ତି ବହୁତ ଦୂର, ମାନେ 100-200 କିଲୋମିଟର 300 କିଲୋମିଟର ସାଇକେଲର ରେସ୍ ହୁଏ। ଆଉ ସବୁଠୁ ବଡ଼ ସାଇକେଲ ରେସ୍ ଯୋଉଟା ହୁଏ ପୃଥିବୀର ଟୁର୍ ଡି ଫ୍ରାନ୍ସ, ବେଲଜିୟମ ବହୁତ ଥର ଜିତିଛି, ଆଜି ପର୍ଯ୍ୟନ୍ତ 18 ଥର ବେଲଜିୟମ ଜିତିଛି ଟୁର୍ ଡି ଫ୍ରାନ୍ସ। ଆଉ ବେଲଜିୟମର ଆଗରେ ଖାଲି ଗୋଟିଏ ଦେଶ, ଦ୍ୟାଟ୍ ଇଜ୍ ଫ୍ରାନ୍ସ, ଆଉ ଫ୍ରାନ୍ସଟା ବହୁତ ବଡ଼ ଦେଶ, ବେଲଜିୟମଟା ବହୁତ ଛୋଟ ଦେଶ, ତଥାପି ସବୁବେଳେ ଜିତନ୍ତି। ଆଉ ଏବେ ଗୋଟେ ଇ ବାଇକ୍ ର ଆସିଛି, ଇଲେକ୍ଟ୍ରୋନିକ ଯୋଉ ଆମର ବାଇକ୍, ଇଲେକ୍ଟ୍ରିକ୍ ବାଇକ୍ ଯେଉଁଥିରେ ସାଇକେଲ ଥିବ, ଏଠି ବାଇକ୍ ମାନେ ସାଇକେଲ, ମୋଟର ସାଇକେଲ ନୁହେଁ, ସୋ ସାଇକେଲରେ ଗୋଟେ ବ୍ୟାଟେରୀ ଲାଗିଥିବ, ବ୍ୟାଟେରୀରେ ଆସିଷ୍ଟେଡ଼ ହେଇଯିବ। ତାପରେ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଏଇଠି ଗୋଟେ ରାସ୍ତା ମଝିରେ ଅଛି, ଏଇଟା ବେଲଜିୟମର ନର୍ମାଲ ରାସ୍ତା, ଚାରିଆଡ଼େ ଏସ୍ପେଶିଆଲି ଫ୍ଲାଣ୍ଡର୍ସରେ ଯେଉଁଟା ମାନେ ଡଚ୍ ସ୍ପିକିଂ ପାର୍ଟ ଗଲେ ଦେଖିବ, ଗୋଟେ ରାସ୍ତାରେ ଦୁଇପଟେ ୟେଲୋ କଲର ନହେଲେ ନାଲି କଲର୍ର ଗୋଟେ ହେଇଥିବ ଲେନ୍, ସାଇକେଲ ଟ୍ରାକ୍, ସାଇକେଲ ଚାରିଆଡ଼େ ସବୁ ରାସ୍ତାର ସାଇକେଲ ଟ୍ରାକ୍, ଖାଲି ହାଇୱେରେ ନାହିଁ। ତାପରେ ଆଉ ଗୋଟେ ଏଠି ଗୋଟେ ସ୍ପେଶିଆଲ ଜିନିଷ ଦେଖାଯିବ, ତାକୁ କୁହନ୍ତି ଭେଲୋ ମୋବିଲ, ଭେଲୋ ମୋବିଲ, ଭେଲୋ ଇଜ୍ ସାଇକେଲ, ମୋବିଲ ମତଲବ ମୋବାଇଲ, ଅଟୋମୋବିଲ ଯେମିତି କୁହନ୍ତି, ଭେଲୋ ମୋବିଲ ଏଇଟା ଗୋଟେ
ସାଇକେଲ ଗାଡି ବୋଲି କହୁ, ଏଇଟା ଫଟୋ ଗୋଟେ ଲଗେଇଛି ୟେଲୋ କଲର୍ର, ରକେଟ୍ ପରି ଗୋଟେ ଦେଖାଯାଉଛି, ଏଇଟା ଆକ୍ଚୁଆଲି ଗୋଟେ ସାଇକେଲ, ତା ଭିତରେ ଗୋଟେ ଲୋକଟେ ବସିଛି, ଆଚ୍ଛା ସେଠି ପେଡେଲ ଲାଗିଛି, ସେ ପେଡେଲ ଲଗେଇ ଯାଉଛି। ଏଇଟା ଗୋଟେ ଜିନିଷ ଖାଲି ବେଲଜିୟମରେ ଆଉ ନେଦରଲ୍ୟାଣ୍ଡରେ ଦେଖାଯିବ, ଆଉ ଏହାର ଆଡ଼ଭାଣ୍ଟେଜ୍ ହେଉଛି ଆମେ ଯେଉଁ ସାଇକେଲ ଚଲଉଛେ, ସାଇକେଲ ଚଲେଇବାରେ ସବୁଠୁ ଏଇଟା, ଏଠି ତ ପାହାଡ଼ ବେଶୀ ନାହିଁ, ଫ୍ଲାଟ୍ ଜାଗା, ସମାନ୍ୟ ଜାଗା, ତେଣୁ ସେଇଟା ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପବନ ବହୁତ ଜୋରେ ହୁଏ, ବହୁତ ଜୋରେ ପବନ ହୁଏ, ଚାରିଆଡ଼େ ପବନ ଚାଲିଥିବ, ପବନରେ ସାଇକେଲ ଚଲେଇବା ଅପୋଜିଟ୍ ଟୁ ୱିନ୍ ଡିଫିକଲ୍ଟ ବିକଜ୍ ଅଫ୍ ରେଜିଷ୍ଟାନ୍ସ। ତାପରେ ଆମେ ଯଦି ଗୋଟେ ମଣିଷକୁ ଦେଖିବା, ଏଠି ଜଣେ ଅଛନ୍ତି ଲୋକ, ନହେଲେ ଏଠି ଯୋଉ ଲୋକମାନେ ଅଛନ୍ତି, ଏଇଟା ଗୋଟେ ଷ୍ଟ୍ରିମ୍ ଲାଇନ୍ ନୁହେଁ, ଏଇଟା ଫିଜିକ୍ସରେ ପଡ଼ିଥିବ, ଗୋଟେ ଅବଜେକ୍ଟ ଯଦି ଷ୍ଟ୍ରିମ୍ ଲାଇନ୍ ହେଲା, ଦାଟ କ୍ୟାନ୍ ଗୋ ଫାଷ୍ଟ, ମାନେ ଆମେ ଗୋଟେ ଗୋଟେ ରକେଟ୍ଟା କାହିଁ ଏମିତି ମୁନିଆ କାହିଁ ହେଇଥାଏ, ବିକଜ୍ ଇଟ୍ କ୍ୟାନ୍ ଷ୍ଟ୍ରିମ୍ ଲାଇନ୍ ଦ ଏୟାର ଫ୍ଲୋ ଆରାଉଣ୍ଡ, ସୋ ରେଜିଷ୍ଟାନ୍ସ କମିବ ଆଣ୍ଡ ପବନଟା କାଟି ହେଇକି ପଳେଇବ, ୟେସ୍, ଲାଇକ୍ ମାଛ ଯେମିତି ସେପ୍ କମିଗଲେ ସୁବିଧାରେ ଚଲେଇ ହେବ। ହଁ, ତ ସେଥିପାଇଁ ଗୋଟେ ସେପ୍ରେ ଗୋଟେ ଖୋଳଟେ ତିଆରି କରିଛନ୍ତି, ସୋ ଦ୍ୟାଟ୍ ଏୟାର ଇଟ୍ ବିକମ୍ ଷ୍ଟ୍ରିମ୍ ଲାଇନ୍। ଆଉ ଏଇ ଜିନିଷ, ଏଇଟା ଗୋଟେ ମୁଁ ଚଲେଇଛି, ଗୋଟେ ଅଫିସରେ ମୋର ତିନି ଚାରି ଜଣ ଅଛନ୍ତି, ତାଙ୍କର ଅଛି, ତାଙ୍କ ମୁଁ ଦୁଇ ତିନି ଥର ଚଲେଇଛି, ବହୁତ ସ୍ପିଡ୍ ଯାଏ, ଥରେ ମୁଁ ଚଲଉଥିଲି ଏ 40 କିଲୋମିଟର ସ୍ପିଡ୍ ପର୍ଯ୍ୟନ୍ତ ଗଲା। ଆଚ୍ଛା, 40 କିଲୋମିଟର ପର୍ ଆୱାର୍। ହଁ ସାର୍, ମାନେ ଲୋକ ବାଇକ୍ ସ୍କୁଟର, ଆମର ମୋଟରସାଇକେଲ ସ୍କୁଟର ଯୋଉ ସ୍ପିଡ୍ରେ ଯାଉଛି ସେଇ ସ୍ପିଡ୍ରେ ସାର୍ ୱିଦାଉଟ୍ ଟ୍ରାଇଂ, ମାନେ ବେଶି ପ୍ରେସର ନ ପକେଇକି 40 କିଲୋମିଟର ସ୍ପିଡ୍ ପଳେଇବ। ଓକେ, ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବା, ଏଠି ଆଙ୍କର ଫୁଟବଲ, ବେଲଜିୟନ୍ ଫୁଟବଲ ଟିମ୍ କରେଣ୍ଟଲି ଦେ ଦ ବେଷ୍ଟ, ପୃଥିବୀର ନମ୍ବର ୱାନ୍ ଫୁଟବଲ ଟିମ୍, ଆଉ ଲାଷ୍ଟ ୱାର୍ଲଡ କପ୍ରେ ତ ବହୁତ ଲୋକ ଭାବିଥିଲେ ବେଲଜିୟମ ଜିତିବ ବୋଲି, ଆଉ ଫାଇନାଲି ଫ୍ରାନ୍ସକୁ ସେମିଫାଇନାଲରେ ହାରିଗଲା, ବଟ୍ ତଥାପି ଦେ ପ୍ଲେଡ୍ ଭେରି ୱେଲ୍। ଗୋଟେ ଛୋଟ ଦେଶ ଯାହାର ଜନସଂଖ୍ୟା ମାନେ ଭୁବନେଶ୍ୱର ଜନସଂଖ୍ୟାରୁ ଟିକେ ଅଧିକା ହେବ, ବେଲଜିୟମର ଜନସଂଖ୍ୟା ଓଡ଼ିଶା ଜନସଂଖ୍ୟାରୁ 6 ଗୁଣ ଛୋଟ, ବହୁତ ଛୋଟ, ଆଉ ସାଇଜ ବି ଛୋଟ, ଓଡ଼ିଶା ତୁଳନାରେ ବେଲଜିୟମଟା ଅଧାରୁ କମ ହବ, କିନ୍ତୁ ତାଙ୍କର ଫୁଟବଲ ଟିମ୍ ପୃଥିବୀର ଫାର୍ଷ୍ଟ। ଇଭେନ୍ ବେଲଜିୟମର ହକି ଟିମ୍ ବି ୱାର୍ଲଡ ନମ୍ବର ୱାନ୍। ଏଠି ଆକ୍ଚୁଆଲି ଭୁବନେଶ୍ୱରରେ ପିଲାମାନେ, ତମର ମନେ ଥିବ ଭୁବନେଶ୍ୱରରେ ଆମର ହକି ୱାର୍ଲଡ କପ୍ ହେଇଥିଲା କଳିଙ୍ଗ ଷ୍ଟାଡିୟମରେ, ସେଇ ୱାର୍ଲଡ କପ୍ରେ ବି ବେଲଜିୟମ ହିଁ ଲାଷ୍ଟ ଚାମ୍ପିୟନ ହେଇଛି, ତ ହକିରେ ବି ଦେ ଆର୍ ଅଲସୋ ରାଙ୍କଡ୍ ନମ୍ବର ୱାନ୍। ଆଚ୍ଛା, ଫୁଟବଲଟା ବେଶୀ ଫେମସ୍, ତଥାପି ସେମାନେ ହକିରେ ବହୁତ ଭଲ କରନ୍ତି। ଓକେ, ଏଇଟା ଗୋଟେ ଭଲ ଏକ୍ସାମ୍ପଲ, ବିକଜ୍ ପିଲା ଏଠୁ ଛୋଟ ପିଲାବେଳୁ ବାହାରେ ବୁଲିବା ପାଇଁ, ଖେଳିବା ପାଇଁ, ଜଙ୍ଗଲକୁ ଯିବା, ଚଲେଇବା, ସେଇଟା ବହୁତ ଏନକରେଜ୍ କରାଯାଏ, ତେଣୁ ନର୍ମାଲ ପପୁଲେସନ୍ ହେଲ୍ଦି, ଏଇଟା ଗୋଟେ ପିଲାଦିନ ଅଭ୍ୟାସ, ତେଣୁ ବୁଢ଼ା ହେଲା ପର୍ଯ୍ୟନ୍ତ ଏଠି ଦେଖାଯିବ ବୁଢ଼ା ବୁଢ଼ୀ 80-90 ଇୟର ଓଲ୍ଡ ଓଲ୍ଡ ପିପୁଲ, 80-90 ବର୍ଷର ଲୋକ, ସେମାନେ ଫୁଟବଲ ଖେଳନ୍ତି, ସାଇକେଲ ନେଇକି ଯିବେ, ଚାରିଆଡ଼େ ସାଇକେଲ ନେଇକି ଯିବେ, ତାମାନେ ସମସ୍ତେ ବହୁତ ହେଲ୍ଥ କନସିୟସ ଅଛନ୍ତି ଆଉ। ହଁ ସାର୍, ଆଉ ଆକ୍ଟିଭ ଆଜାଇଲ ଲୋକ, ଭେରି ଗୁଡ୍, ଶିଖିବା କଥା ଆମେ। ହଁ, ତ ପିଲାମାନେ ଠିକ ଅଛି, ଆଜି ତ ସମୟ ହେଇଗଲାଣି, ଆଉ ସୁବାଶିଷ ଭାଇ ତମକୁ କେତେ ବଢିଆ ବଢିଆ ଇନଫର୍ମେସନ ଦେଲେ ବେଲଜିୟମ ବିଷୟରେ, ତ ତମ ସମସ୍ତଙ୍କ ତରଫରୁ ମୁଁ ସୁବାଶିଷ ଭାଇଙ୍କୁ ଥ୍ୟାଙ୍କ ୟୁ କହୁଛି, ଆଉ ତୁମେମାନେ ରଜ ଆଜି ନିଶ୍ଚୟ ଏନ୍ଜୟ କରିଥିବ, କାଲି ବି ଆହୁରି ରଜ କଣ୍ଟିନ୍ୟୁ ହେଉଛି, ତ ରଜ ପାଇଁ ବି ତମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଟିକେ ଆଜି ମଝିରେ ଆମର ମାନେ ଲାଇଭ୍ ଷ୍ଟ୍ରିମିଂ କଲାବେଳକୁ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଥିଲା, ସେଇଥିପାଇଁ ଆମକୁ ଭିଡ଼ିଓଟା ଚେଞ୍ଜ କରିବାକୁ ପଡ଼ିଲା, ତ ନେକ୍ସଟ ଟାଇମ୍ ଠୁ ଆମେ ଧ୍ୟାନ ଦେବୁ ଯେମିତି ଏମିତି ନ ହୁଏ। ଓକେ, ତ ଠିକ୍ ଅଛି ପିଲାମାନେ, ତମମାନେ ଏବେ ଏନ୍ଜୟ କର, ରାତି ହେଇଗଲାଣି, ଗୁଡ୍ ନାଇଟ୍। Thank you, good night. Thank you, Subhasis.